ସ୍ୱାଗତ କରୁଛି ଏବଂ ଆମେ ଆଜି ଆମର ଆଲୋଚକ ଭାବରେ ଯାହାଙ୍କୁ ପାଇଛୁ ବିଦ୍ୟାର୍ଥୀମାନେ ଆପଣମାନେ ଆଗରୁ ବି ଶୁଣିଛୁ ତାଙ୍କୁ ଏବଂ ତାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ କାରଣ ସାରା ଓଡ଼ିଶା ତାଙ୍କୁ ଭଲ ଭାବେ ଜାଣିଛନ୍ତି ତଥାପି ମୁଁ ସଂକ୍ଷେପରେ ତାଙ୍କୁ ମୁଁ ଆପଣମାନଙ୍କୁ ତାଙ୍କ ବିଷୟରେ କିଛି କହୁଛି ସେ ପ୍ରଫେସର ଡକ୍ଟର ଅଜୟ କୁମାର ମିଶ୍ର ମହୋଦୟ ସେ ଜଗତସିଂହପୁର SVS ଅଟୋନମସ୍ କଲେଜରୁ ନିଜର ଚାକିରି ଜୀବନରୁ ଅବସର ଗ୍ରହଣ କରିସାରିଛନ୍ତି ଚାକିରିରୁ ଅବସର ଗ୍ରହଣ କରିଛନ୍ତି ସତ ମାତ୍ର ସେ ସାହିତ୍ୟ ସାଧନାରେ ଅବସର ନେଇନାହାନ୍ତି ବର୍ତ୍ତମାନ ମଧ୍ୟ ସେ ସାହିତ୍ୟ ସଂରଚନା କ୍ଷେତ୍ରରେ ସେ ଅବ୍ୟାହତ ଅଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପ୍ରକାଶିତ ହେଉଥିବା ପତ୍ର ପତ୍ରିକାରେ ତାଙ୍କର ଅନେକ ଗୁଡ଼ିଏ ପତ୍ର ପତ୍ରିକା ପ୍ରକାଶିତ ହେଉଛି ଏବଂ ସେ ପତ୍ର ପତ୍ରିକା ଖୁବ୍ ଉଚ୍ଚକୋଟୀର ଏବଂ ପ୍ରଶଂସିତ ମଧ୍ୟ ଆମେ ସାର୍ଙ୍କୁ ପାଇ ବହୁତ ଧନ୍ୟ ମନେ କରୁଛୁ ପିଲାମାନେ ଆଗରୁ ଯେଉଁ ପାଠ୍ୟକ୍ରମ ହେଇଥିଲା ଆମେ ଶୁଣିଥିଲି ପିଲାମାନେ ଏବଂ ପିଲାମାନଙ୍କର ଆଗ୍ରହ ସତ୍ତ୍ୱେ ଆମେ ସାର୍ଙ୍କୁ ଆଉ ଥରେ ଅନୁରୋଧ କଲୁ ତାଙ୍କୁ ଶୁଣିବା ପାଇଁ ସାର୍ ସାହିତ୍ୟର ବିଭିନ୍ନ ବିଭାଗ ଯେପରି ଗଳ୍ପ ଉପନ୍ୟାସ ନାଟକ କବିତା ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କର ଲେଖନୀ ଚାଳନା କରିଛନ୍ତି ଏବଂ ସାହିତ୍ୟକୁ ସାହିତ୍ୟ ଜଗତକୁ ଅଶେଷ ସେ ତାଙ୍କର ଅବଦାନ ମଧ୍ୟ ଦେଇଛନ୍ତି ଆଜିର ପାଠ୍ୟକ୍ରମକୁ ମୁଁ ପ୍ରଫେସର ଡକ୍ଟର ଅଜୟ କୁମାର ମିଶ୍ର ସାର୍ଙ୍କୁ ସ୍ୱାଗତ ଜଣାଉଛି ଆଜିର ପାଠ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ବିଦ୍ୟାର୍ଥୀମାନଙ୍କୁ କହି ରଖୁଛି ଯେ ଆଜିର ଆଲୋଚନାର ବିଷୟ ହେଉଛି ସ୍ନାତକ ଓଡ଼ିଆ ସମ୍ମାନ ଦ୍ୱିତୀୟ ସେମିଷ୍ଟାର ପାଠ୍ୟକ୍ରମ 4 ବ୍ଲକ 1ର ବର୍ତ୍ତମାନ ମୁଁ ପ୍ରଫେସର ଡକ୍ଟର ଅଜୟ କୁମାର ମହୋଦୟ ସାର୍ଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଆଜିର ଆଲୋଚନାଟିକୁ ରଖିବେ ପ୍ରଫେସର ଡକ୍ଟର ଅଜୟ କୁମାର ସାର୍ ମହୋଦୟ ଧନ୍ୟବାଦ ପ୍ରଫେସର ଦୀପ। ଆଉ ଆମର ବୈଷୟିକ ପରାମର୍ଶଦାତା ରୁଦ୍ରପ୍ରତାପ ଦାସ ଆଉ ପ୍ରଫେସର ଟିକେ ମୋବାଇଲଟା ଟିକେ ଇଏ କରିଦିଅନ୍ତୁ, ରୋଟେଟ୍ କରିଦିଅନ୍ତୁ, ବୁଲି ଯାଇଛି। ଠିକ, ହଁ ଏବେ ଓକେ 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 ସାର୍, ଓକେ ସାର୍, ଠିକ ଅଛି। ଆଉ ବର୍ତ୍ତମାନ ପ୍ରଫେସର ଡକ୍ଟର କ୍ଷୀରୋଦ ବେହେରା ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ମୋର ଆଜିର ଯେଉଁମାନେ ବିଦ୍ୟାର୍ଥୀମାନେ ଏକଦା ମୋ ସହିତ ପରିଚିତ ଥିଲେ। ମେ 13 ତାରିଖରେ ଆମେ ଯେ ଓଡ଼ିଆ କବିତା ପ୍ରଥମ ଏକକ ପ୍ରାଚୀନ ଓଡ଼ିଆ ସାହିତ୍ୟ ଆଉ ଦ୍ୱିତୀୟ ଏକକ ମଧ୍ୟଯୁଗୀୟ ଓଡ଼ିଆ କବିତା ତୃତୀୟ ଏକକ ଓଡ଼ିଆ କବିତା ନବଚେତନା ଚତୁର୍ଥ ଏକକ ଆଧୁନିକ ଓଡ଼ିଆ କବିତା ଆଉ ମେ 13 ତାରିଖରେ ଆମର କାର୍ଯ୍ୟକ୍ରମ ଭିତରେ ଆମେ ସେସବୁ ସଂସ୍ପର୍ଶରେ ଆସିଛେ ଏବଂ ସେସବୁ ସଂସ୍ପର୍ଶରେ ଚର୍ଚ୍ଚା ରଖିଛନ୍ତି। ଆଉ ମୁଁ ଆଜି ପୁଣି ସ୍ୱାଗତ କରୁଛି ମୋର ବିଦ୍ୟାର୍ଥୀମାନଙ୍କୁ ଆଉ ସେମାନଙ୍କର ସହଭାଗିତା ସହଯୋଗିତା ସକ୍ରିୟତା ଏଇଟା ଆଜିର ପାଠ୍ୟକ୍ରମକୁ ନିଶ୍ଚୟ ତ୍ୱରାନ୍ୱିତ କରିବ। ତେବେ ଆଗରେ ପ୍ରସଙ୍ଗ ରଖାଯାଇଛି କବିତା। କବିତା କହିଲେ କ'ଣ, ଯେ ଯେଉଁମାନେ ଆଜିର ଅଧ୍ୟାୟୀ ଯେଉଁମାନେ ବିଦ୍ୟାର୍ଥୀ ସେମାନେ ଅଳ୍ପ ବୟସରୁ କବିତା ଅଧ୍ୟୟନ କରି କରିକି ଆସିଛନ୍ତି, କବିତା ଶୁଣିଛନ୍ତି, କବିତା ପଢ଼ିଛନ୍ତି ଏବଂ କିଏ କିଏ ମଧ୍ୟ ଆଜିର ବୟସରେ ମଧ୍ୟ କିଏ କିଏ କବିତା ମଧ୍ୟ ଲେଖିଛନ୍ତି। କବିତା ପ୍ରସଙ୍ଗଟି କ'ଣ ଆସେ ଆଗ ସେଇଟା ବୁଝି ସାରିଲା ପରେ ଆମେ ଓଡ଼ିଆ କବିତାର ପ୍ରାଚୀନ ଆଉ ମଧ୍ୟକାଳୀନ ତାପରେ ନବଚେତନାର କବିତା ତାପରେ ଆଧୁନିକ ଓଡ଼ିଆ କବିତା ଏ ପ୍ରସଙ୍ଗ ଭିତରକୁ ପ୍ରବେଶ କରିବା। ଯେ ଜଣେ ଇଂରେଜୀ କବି କହିଛନ୍ତି, ଆଜ୍ ଲିଭ୍ସ କମ୍ସ ଇନ୍ ଟ୍ରିଜ୍ ପୋଏଟ୍ରି କମ୍ସ ସ୍ପଣ୍ଟାନିୟସ୍ଲି। ଗଛରେ କେହି ପତ୍ର କଅଁଳାଏ ନାହିଁ, ଗଛର କୋମଳ ପଲ୍ଲବ ସ୍ୱତଃସ୍ଫୂର୍ତ୍ତ ଭାବରେ କଅଁଳି ଯାଏ। ଝରଣାରେ କେହି ଯେ ମଟର ଲଗେଇ ପାଣି ଦିଏ ନାହିଁ, ଝରଣାର ପାଣି ଆପେ ଆପେ ନିଃସରିତ ହେଇଯାଏ। ଆଉ କବିତା ସେହିଭଳି ଆପେ ଆପେ ନିଃସରିତ ହେଇଯାଏ ଏବଂ ଆମର ସମଗ୍ର ସାହିତ୍ୟ ରାଜ୍ୟରେ କବିତା ହେଉଛି ସୁକୁମାରୀ ରୂପସୀ କନ୍ୟା, ସେ ଲଳିତା, ସେ ଲୀଳାୟିତା, ସେ ଲାଳିତା। ତେଣୁ ଏ ସୁକୁମାରୀ ରୂପସୀ କନ୍ୟାର ଚିନ୍ତନଟି ଯେ ଆମର ଓଡ଼ିଆ ସାହିତ୍ୟର ପାରମ୍ପରିକ ପର୍ବ ଠାରୁ ଯେ ଅଦ୍ୟତନ କାଳ ପର୍ଯ୍ୟନ୍ତ କିଭଳି ଅନାହତ ଧାରାରେ ପ୍ରବାହିତ ହେଇଛି ଆଉ ଅତୁଟ ରହିଛି ସେ ଧାରା ଏବଂ ସମୟ ସଂସ୍କୃତି ଏବଂ ସମାଜର ପରିବର୍ତ୍ତନ କ୍ରମରେ ତାହା ଭିତରେ କେମିତି ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଛି ସେସବୁ ସମ୍ବନ୍ଧରେ ଆଜି ଆମେ ଚର୍ଚ୍ଚା ରଖିବା। ତେବେ
ଗତ 13 ତାରିଖରେ ଆମେ ଯୋଉ ଚର୍ଚ୍ଚା ରଖିଛନ୍ତି, ମୋର ବିଦ୍ୟାର୍ଥୀ ମାନେ ମତେ ଶୁଣିପାରୁଥିବେ ନିଶ୍ଚୟ, ଶୁଣିପାରୁଛନ୍ତି ତ? ହ୍ୟାଲୋ, ଆଜ୍ଞା ସାର୍, ଶୁଣାଯାଉଛି ସାର୍। ଶୁଣାଯାଉଛି ତ? ଯୋଉଠି ନ ଶୁଣାଯିବ ମତେ ଟିକେ ସୂଚାଇ ଦେବେ। ଆଜ୍ଞା ସାର୍, ଆଜ୍ଞା ଆଜ୍ଞା। ପ୍ରଥମେ ଆମେ ଯିବା ପ୍ରାଚୀନ ଓଡ଼ିଆ ସାହିତ୍ୟକୁ। ପ୍ରାଚୀନ ଓଡ଼ିଆ ସାହିତ୍ୟର ପାରମ୍ପରିକ ପର୍ବ ଆମେ ଯେତେବେଳେ ଦେଖୁଛେ, ସେସବୁ ସମ୍ପର୍କରେ ଆମେ ବିଚାରକୁ ନେଇଛେ ଯେ ସେଇଟା ହେଉଛି ଯେ ତା ଭିତରେ ରଖାହଉଛି କ'ଣ ନା, ଓଡ଼ିଆ ଲୋକଗୀତ, ଚର୍ଯ୍ୟା ଗୀତିକା, ନାଥ ସାହିତ୍ୟ, ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ, ଇଏ ସବୁ ଆମେ ପ୍ରାଚୀନ ପର୍ବରେ ଆମେ ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁ ଏଇ ପ୍ରାଚୀନ ପର୍ବକୁ ଯିବା ପୂର୍ବରୁ ଆମେ ଦେଖିବା କ'ଣ, କବିତା ପାରମ୍ପରିକ ପର୍ବରେ ସେତେବେଳେ ଯେଉଁ ସମାଜ, ସେତେବେଳେ ଯେଉଁ ସଂସ୍କୃତି, ସେ ସମୟ ସେତେବେଳେ ଅକ୍ଷର ନଥିଲା, ଆଉ ଲୋକ ଏତେ ଶିକ୍ଷିତ ନଥିଲେ, ଲୋକଙ୍କ ଭିତରେ ସଂସ୍କାର ଥିଲା, କବିତ୍ୱ ଥିଲା, ସ୍ଫୁରଣ ଥିଲା, ସେମାନେ ରଚନା ଶକ୍ତି, ରଚନା ସାମର୍ଥ୍ୟ ଥିଲା, ସେ ରଚନା ସାମର୍ଥ୍ୟ ସେ ଯେ ସ୍ଫୁରଣକୁ ନେଇ ସେମାନେ ତୁଣ୍ଡେ ତୁଣ୍ଡେ ବାଣୀ ପ୍ରକାଶ କରୁଥିଲେ, ତାହାଟା ହେଉଛି ଲୋକଗୀତ ବୋଲିକିରି ଆମେ କହୁଛନ୍ତି। ଲୋକଗୀତ ସମୂହର ଗୀତ, ଆଉ ଲୋକଗୀତ ଯେମିତି କାନରୁ ଲୋକ ବେଦ ବୋଲି ତାକୁ ଆମେ ଭିନ୍ନ ଭାବରେ କହିପାରିବା। ବେଦର ଅନ୍ୟ ନାମ ଥିଲା ଶ୍ରୁତି, ସ୍ମୃତିକୋଷରେ ତାହା ସାଇତା ହେଇକି ରହେ, ଜଣେ ଗାନ କରେ ଅନ୍ୟ ଜଣେ ତାଠାରୁ ଶୁଣେ, ସିଏ ମନେ ରଖେ ସିଏ ଗାନ କରେ, ଅନ୍ୟ ଜଣେ ତା ପାଖରୁ ଶୁଣେ, ଏହି କ୍ରମରେ ଯେମିତି କୁଟା ଦେହରେ ନିଆଁ ଟିକେ ସଂଯୋଗ କରିଦେଲେ କୁଟାରୁ କୁଟାକୁ ନିଆଁ ସଞ୍ଚରିତ ହେଲା ଭଳି, ଆଉ ଓଡ଼ିଆ ଲୋକଗୀତ ବ୍ୟକ୍ତି ଠାରୁ ବ୍ୟକ୍ତି ପର୍ଯ୍ୟନ୍ତ, ପୁଣି ବ୍ୟକ୍ତି ଠାରୁ ପୁଣି ବ୍ୟକ୍ତି ପର୍ଯ୍ୟନ୍ତ ସମୂହକୁ ବ୍ୟାପ୍ତ ହୋଇଯାଏ। କିନ୍ତୁ ବଡ଼ ଆନନ୍ଦର କଥା, ତାର ମୂଳ ରଚୟିତା କିଏ ଏ ସମ୍ପର୍କରେ କେହି ଚର୍ଚ୍ଚା କରନ୍ତି ନାହିଁ, ବା ଏ ସମ୍ପର୍କରେ ଚର୍ଚ୍ଚା କଲେ କରିବା ଗୋଟାଏ ଏକ ପ୍ରକାର ନିଷ୍ଫଳ ପ୍ରୟାସ ବୋଲି ଆମେ ଅନୁଭବ କରିବା। ଏଇଥିପାଇଁ ଯେ ଜଣେ ଯୋଉ ଚିନ୍ତନ ଟିକେ ଆଣେ ସେଇଟା ହେଉଛି ଗଣଚିନ୍ତନର କଥା। ଜଣେ ଏଠି ବ୍ୟକ୍ତି ବଡ଼ ନୁହେଁ, ଏଠି ବ୍ୟଷ୍ଟି ବଡ଼ ନୁହେଁ, ଏଠି ସମଷ୍ଟି ହେଉଛି ବଡ଼। ତେଣୁ ବ୍ୟକ୍ତିତ୍ୱ ଠାରୁ ସାମୂହିକ ଜୀବନର କଥା, ସଂସ୍କୃତିର କଥା, ସମାଜର କଥା ଓଡ଼ିଆ ଲୋକଗୀତ ଆମକୁ ସୁନ୍ଦର ଭାବରେ ଶୁଣାଏ। ଏବଂ ଲୋକଗୀତ ଯେ ଶ୍ରୁତି କି ଶ୍ରୁତି ଗତି କଲେ ଭଳି, ଏ ଗୀତରେ ଲୋକମାନସର ଅଭିବ୍ୟକ୍ତି ଥାଏ, ଲୋକମାନସର ଆଭାସ ଥାଏ, ଏବଂ ଗୀତ ଲୋକଗୀତର ଅନ୍ତର୍ଭୁକ୍ତ ହୋଇଥାଏ। କ'ଣ, ଲୋକଗୀତରେ ଆମର ଚଳନ୍ତି ସମୟର ପ୍ରଭାବରେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଘଟିଛି, ତାର ବିକଶିତ ରୂପ ଭିତରେ ଆମେ ବହୁ କଥା ଅନୁଭବ କରୁଛୁ। କିନ୍ତୁ ସେ ସମୟର ଯେଉଁ ପ୍ରାଚୀନ ପାରମ୍ପରିକ ଲୋକଗୀତ, ଲୋକତୁଣ୍ଡର ଯେଉଁ ମଧୁର ବାଣୀ, ସେ ମଧୁର ବାଣୀକି ଆମେ ଯଦିଓ ଶୁଣୁଥିଲୁ, ସେ ଶୁଣିବା ଭିତରେ ଆମେ ଗୋଟିଏ କଥା ଅନୁଭବ କରିଛୁ ସେତେବେଳେ, ଯେ ଜଣେ କହନ୍ତି ଅନ୍ୟ ଜଣେ ତାକୁ ଗ୍ରହଣ କରନ୍ତି, ପୁଣି ଜଣେ କହନ୍ତି ପୁଣି ଅନ୍ୟ ଜଣେ ତାକୁ ଗ୍ରହଣ କରନ୍ତି, ଏହି କ୍ରମରେ ସ୍ଥାନରୁ ସ୍ଥାନକୁ ଆଉ ଅଞ୍ଚଳରୁ ଅଞ୍ଚଳକୁ ବ୍ୟକ୍ତିରୁ ବ୍ୟକ୍ତିକୁ ଏଇଟା ଚାଲିଯାଏ। ଲୋକ କବିତା ପକ୍ଷୀର ଗାନ ପରି ମୁକ୍ତ, ଝରଣାର କଳକଳ ନିନାଦ ପରି ଏହାର ପ୍ରବାହ ସ୍ୱତଃସ୍ଫୁର୍ତ୍ତ, ଏଥିରେ ବ୍ୟାକରଣର କଠୋର ନିୟମ ଶୃଙ୍ଖଳା ନଥାଏ। ଏବଂ ଏ କଥା କହିକିରି, ଗୋଟେ କଥା କହିକିରି କେହି ଜିଭ କାମୁଡ଼ି ପକାଏ ନାହିଁ। କାହିଁକି ଜିଭ କାମୁଡ଼ି ପକାଏ ନାହିଁ, ତାର କାରଣ ହେଉଛି ସେ ଯଦି କିଛି କହିକିରି ଜିଭ କାମୁଡ଼ି ପକେଇବ, ଅନ୍ୟମାନେ ତାକୁ ଗ୍ରହଣ କରିବେ ନ ଗ୍ରହଣ କରିବେ ଅଲଗା କଥା। ତେଣୁ ଲୋକଗୀତର ଯେଉଁ ସ୍ୱରୂପ ଅଛି ସେଇଟା ହେଉଛି ଆମ ହୃଦୟର ସ୍ମାରକ, କଣ୍ଠରୁ କଣ୍ଠକୁ ଏହା ସଞ୍ଚରି ଯାଏ। ତାର ଭାଷା ସହଜ, ସରଳ, ସ୍ୱତଃସ୍ଫୁର୍ତ୍ତ, ବୋଧଗମ୍ୟ। ଏଇ ଲୋକଗୀତର ଭାଷାରେ ଆମକୁ ଅଭିଧାନର ଶୃଙ୍ଖଳା ଭିତରେ ଦେଇ ଯିବାକୁ ଆବଶ୍ୟକତା ନଥାଏ। କାହିଁକି ନା ଅଭିଧାନ ଭିତରେ ଯେଉଁ କ୍ଲିଷ୍ଟ ଶବ୍ଦ ଆମେ ଦେଖୁଛୁ, ସେ କ୍ଲିଷ୍ଟ ଶବ୍ଦକୁ ନେଇକିରି ଆମେ ଲୋକଗୀତରେ କୌଣସି ପ୍ରକାର ତର୍ଜମାର ଆବଶ୍ୟକତା ନାହିଁ। ଏ ସହଜ ମଧ୍ୟ ଲୋକ ଜୀବନର ତାହା ହେଉଛି ସମୁଜ୍ଜଳ ପ୍ରତୀକ, ଆଉ ଲୋକ ଜୀବନର ତାହା ହେଉଛି ସ୍ମୃତିଲିପି, ଯୁଗରୁ ଯୁଗ ବ୍ୟାପୀ ଏହା ସଭ୍ୟତା ସଂସ୍କୃତିର ରୂପରେଖକୁ ଗ୍ରହଣ କରିପାରୁଛି। ଏବଂ ତା ଭିତରେ ଲୋକଗୀତ, ହ୍ୟାଲୋ, ନାଇଁ ସାର୍, ଟିକେ ରୋଟେଟ୍ କରିଦେବେ ସାର୍, ପୁଣି ଆପଣଙ୍କ ଭିଡିଓ ଠିକ୍ ଅଛି ତ? ଆଜ୍ଞା ଆଜ୍ଞା, ଏଥର ଠିକ୍ ହେଲା? ଓକେ ଓକେ ସାର୍। ହଁ ସାର୍, ଏଥର ଠିକ୍ ହେଲା। ଆଚ୍ଛା, ହଉ, ଧନ୍ୟବାଦ। ଆଉ ଡକ୍ଟର ଦେବତା, ଡକ୍ଟର ସାର୍ ନମସ୍କାର। ହଁ ନମସ୍କାର, ଯେ ମତେ ଆପଣ ମାନେ ଶୁଣି ପାରୁଛନ୍ତି ତ? ହଁ ପାରୁଛୁ, ଦେଖି ବି ପାରୁଛୁ ସାର୍। ଆଚ୍ଛା, ଶୁଣାଯାଉଛି ସାର୍। ଆଚ୍ଛା, ଶୁଣିବା ଆମର ଦେଖିବା ଠାରୁ ଶୁଣିବା ହଉଛି ଆଜି ପାଇଁ ବଡ କଥା।
କାରଣ ଆମର ବିଦ୍ୟାର୍ଥୀ ମାନେ ଯଦି ଠିକ ସମୟରେ ଶୁଣିପାରିଲେ ଘଟଣାଟା ଭଲ ହବ। ତେଣୁ ଲୋକଗୀତରେ ଲୋକଗୀତର ଜୀବନଚର୍ଯ୍ୟାର କଥା କୁହାହେଇଛି, ସଂସ୍କୃତିର କଥା କୁହାହେଇଛି, ଏବଂ ତା ଭିତରେ କିଏ କବି କିଏ ଅକବି ସେଠି ବଡ଼ କଥା ନୁହେଁ। ଯିଏ ଗୀତ ବାନ୍ଧି ପାରିଲା ସେ କବି, ଏବଂ ଆଗରୁ ଯୋଉ ପାରମ୍ପରିକ ପରମ୍ପରା ଥିଲା ଗଣିବ ହାତରେ ଲେଖିବ ପତରେ, ଲୋକଗୀତ ଅଲେଖା କଥା। କାହିଁକି କେତେ ଗୁଡ଼େ ଲିଖିତ ରୂପ ପରବର୍ତ୍ତୀ ସମୟରେ ଆମେ ସଂଗ୍ରହ ଆମର ଯୋଉ ବିଦ୍ୱାନ ମାନେ ସଂଗ୍ରାହକ ମାନେ ଗବେଷକ ମାନେ ଭିନ୍ନ ଭିନ୍ନ ଭାବରେ ତାକୁ ସଂଗ୍ରହ କରିଛନ୍ତି ସତ୍ୟ, ମାତ୍ର ସଂଗ୍ରହର ବହୁ ପୂର୍ବରୁ ଏହାର ପ୍ରଚଳନ ଅତି ବ୍ୟାପ୍ତ ଥିଲା। ତେବେ ଆ ଭିତରେ ନିରର୍ଥକ ଶବ୍ଦ ପ୍ରୟୋଗ ନଥାଏ, ଆଉ ଆ ଭିତରେ ବୌଦ୍ଧିକ ଚାତୁର୍ଯ୍ୟ ନଥାଏ। ଅନୁଭୂତିର ନିବିଡ଼ତାରେ ଏହା ଅତ୍ୟନ୍ତ ଘନିଷ୍ଠ ଏବଂ ସାନ୍ଦ୍ର। ଏ ବ୍ୟକ୍ତିଗତ କଥା କହେ, ସମାଜ କଥା କହେ, ଧର୍ମ କଥା କହେ, ରାଜନୈତିକ ସ୍ଥିତାବସ୍ଥା କହେ କଥା କହେ, ଏମିତି ଭିନ୍ନ ଭିନ୍ନ କଥା ଲୋକଗୀତ ଆମକୁ ସୂଚାଇ ଦେଇପାରେ। ତାପରେ ଲୋକଗୀତରେ ଯୋଉ ଭିନ୍ନ ଭିନ୍ନ ରୂପସତ୍ତା ଅଛି, ତା ଭିତରେ ଆମର ଗତ ଚର୍ଚ୍ଚା ଭିତରେ ବା ଆଲୋଚନାରେ ଆମେ ଏହାର ଜ୍ଞାନଧର୍ମୀତା ସମ୍ପର୍କରେ ଆଲୋଚନା ରଖିଥିଲେ। ଲୋକଗୀତ ଜ୍ଞାନଧର୍ମୀ ହେଇପାରେ, କେତେ ଗୁଡ଼ିଏ ଉତ୍ସବ ମଙ୍ଗଳ ଗୀତରେ ଆମର ବିବାହ ଇତ୍ୟାଦି ସମୟରେ ମଙ୍ଗଳ ଗୀତ ଆମର ଗାନ କରାଯାଏ, ଆଉ ବେଦୀ ମଙ୍ଗଳ, ସ୍ନାନ ମଙ୍ଗଳ, ବଟୁ ମଙ୍ଗଳ, ଆଉ କନ୍ୟା ମଙ୍ଗଳ, ବର ମଙ୍ଗଳ, ବର ବାହୁଡ଼ା ମଙ୍ଗଳ, କନ୍ୟା ବାହୁଡ଼ା ମଙ୍ଗଳ, କଉଡ଼ି ଖେଳ ମଙ୍ଗଳ, ଏମିତି ଅନେକ ମଙ୍ଗଳ ଗୀତ ସେ ସମୟରେ ଗାନ କରାଯାଏ। ସେମିତି ଆମର କାନ୍ଦଣା ଗୀତ, ଏବେ ଅବଶ୍ୟ ଝିଅମାନେ ଆଉ କାନ୍ଦଣା ଗୀତ ସହିତ ସମ୍ପୃକ୍ତ ହେଇନାହାନ୍ତି, ସେ ସମୟରେ ଥିଲା ଏବଂ ଗାଁରେ ବହୁ କ୍ଷେତ୍ରରେ ଦେଖାଯାଉଥିଲା ଯେ ବିବାହର ଅନେକ ଦିନ ପୂର୍ବରୁ ଲୋକେ କାନ୍ଦଣା ଗୀତ ଶିକ୍ଷା କରିବା ପାଇଁ ବର୍ଷିଅଶୀ ଅନୁଭୂତି ସମ୍ପନ୍ନା ମହିଳାଙ୍କର ଦ୍ୱାରସ୍ଥ ହଉଥିଲେ, ଏବଂ ବେଳେବେଳେ ମାଉସୀ, ପିଇସୀ, ଆଈ, ଜେଜେମା ଏସବୁ ପାଖରୁ କନ୍ୟା ସେ ସମୟରେ କାନ୍ଦଣା ଗୀତ ଶୁଣିପାରୁଥିଲା। ଏବଂ ଶୁଣିପାରିବା କେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, କାନ୍ଦଣା ଗୀତ ମନେ ରଖୁଥିଲା, କାରଣ କନ୍ୟାଟିଏ ବିବାହ ହେବାର ପରେ ସେ ଯେତେବେଳେ ଯିବ ତାର ଶାଶୁଘରକୁ ଯିବ, ଶାଶୁଘରକୁ ଯିବା ପୂର୍ବରୁ ଶାଶୁଘରର ଅନାଗତ ଦୃଶ୍ୟ ତା ମନରେ ଗୋଟେ ଆକାଂକ୍ଷା ତିଆରି କରୁଥିଲା, ଗୋଟେ କୌତୁହଳ ତିଆରି କରୁଥିଲା। ଏବଂ ଶାଶୁଘର ବୋଧେ ଅସମ୍ପୂର୍ଣ୍ଣ ପରିବାରର ଯଦି ଥାନ୍ତି ତାହେଲେ ସେ ସବୁ ଅବସ୍ଥାରେ ସେ କଣ କରିବ, ସେଥିପାଇଁ ସେ ଲୋକଗୀତରେ ଅଛି ଯେ ବାପା ମା ସମସ୍ତଙ୍କୁ ଧରି, ବାପାକୁ ଧରି କାନ୍ଦଣା, ମାଆକୁ ଧରି କାନ୍ଦଣା, ଖୁଡ଼ିକି ଧରି କାନ୍ଦଣା, ମାଇଁ, ମାଉସୀ, ଆଈ, ସାଙ୍ଗ, ସରିଷା ଏମାନଙ୍କୁ ଧରି କାନ୍ଦଣା ସବୁ ହଉଥିଲା। ଏବଂ କାହା ଜୀବନରେ ଝିଅଟି ବଡ଼ ଛଳେଇକିରି ସେତେବେଳେ କହୁଥିଲା ଯେ ଖଣ୍ଡିଆ ଘରକୁ ବରଡ଼ା ହତାଟି ମୋ ବହୁଲ, ଦେଖି ମୋର ଧନା ଯାଉଛି ଫାଟି ମୋ ବହୁଲ। ସେ କହୁଛି ଖଣ୍ଡିଆ ଘରକୁ ବରଡ଼ା ତାଟି ଲାଗିଛି, ତାକୁ ଦେଖିକିରି ମୋର ମୂର୍ଦ୍ଧନ ପାତ ହଉଛି। ଗୋଟେ ସମ୍ପୂର୍ଣ୍ଣ ପରିବାରର କନ୍ୟାଟିଏ ଯେତେବେଳେ ଯାଇକିରି ପହଞ୍ଚୁଥିଲା ସେତେବେଳେ କଣ ହେଇଛି ନା, ସେଇ ସବୁ ଅବସ୍ଥାରେ ସେ ଯଦି ଶାଶୁ ଘରେ ଯାଇ ପହଞ୍ଚି ସେତେବେଳେ ଶୋଇଛନ୍ତି କନ୍ୟା, ଯଦି ବୋହୁ ହିସାବରେ ଯଦି ଶୋଇଛି ତାକୁ କହିଲେ ଢେଙ୍କି, ଠିଆ ହେଲେ କହୁଛନ୍ତି ତାଳ ଗଛ, ଆଉ ବସିଲେ କହୁଛନ୍ତି ଉଇ ହୁଙ୍କା। ଏଭଳି ଗଞ୍ଜଣା ସହି ସହିକିରି ସିଏ ଯେତେବେଳେ ସମୟ ଆସେ ପର୍ଯ୍ୟାୟକ୍ରମେ ସିଏ ବୋହୁରୁ ଶାଶୁକୁ ରୂପାନ୍ତରିତ ହୁଏ, ତାର ପିଲା ଛୁଆ ହୁଏ, ଦାମ୍ପତ୍ୟ ଜୀବନ ଆରମ୍ଭ ହୁଏ, ପିଲା ଛୁଆ ହୁଏ, ସିଏ ବି ପୁଅ ବାହାଘର କରେ, ବୋହୁ ଆଣେ। ଏବଂ ସିଏ କଣ କରୁଥିଲା ସେତେବେଳେ ବୋହୁ ଯିଏ ଥିଲା ସେ କଣ କରୁଛି ଯେ ଶାଶୁ ମାରୁଥାଏ ବୋହୁକୁ, ବୋହୁ ସଭା ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁ। ଯେ ଶାଶୁ ବୋହୁ ଉପରେ ଯେଉଁ ଅତ୍ୟାଚାର କରେ, ବୋହୁ ସାମାଜିକ ଶାଳୀନତା ଦୃଷ୍ଟିରୁ ଶିଷ୍ଟତା ଦୃଷ୍ଟିରୁ ନିଜେ ତ ପ୍ରତିବାଦ କରିପାରୁନଥିଲା ସେତେବେଳେ, ସେତେବେଳେ କଣ କରୁଥିଲା ବେଳେବେଳେ ଆସିକି ଚୁଲି ମୁହଁକୁ ଗୋଇଠାଟେ ପକାଉଥିଲା। ବୋହୁ ମାରୁଥାଏ, ଶାଶୁ ମାରୁଥାଏ ବୋହୁକୁ, ବୋହୁ ସଭା ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁ। ଆଉ ନଣନ୍ଦ ଭାଉଜର ସମ୍ପର୍କ ଆଉ କେତେବେଳେ ତିକ୍ତ କେତେବେଳେ ମଧୁର ଏଇସବୁ ସମ୍ପର୍କ ଥିଲା, ସାଙ୍ଗ ସରିଷା ମାନଙ୍କ ସମ୍ପର୍କ ଥିଲା, ଏଇସବୁ ଲୋକଗୀତରେ ଥିଲା, ହଳିଆ ଗୀତ ଥିଲା, ଆଉ କୃଷି ବଚନ ଥିଲା। କୃଷି ବଚନରେ କେଉଁ ମାସରେ କ'ଣ କ'ଣ ଚାଷ କରାଯିବା ଦରକାର, କ'ଣ କ'ଣ ଚାଷ କଲେ କ'ଣ, ଆମର ଅଛି ନଡ଼ିଆକୁ ନଅ ଡିଆଁ ଲଗା, ନଅ ଡିଆଁ ଛାଡ଼ି ଲଗା ତାକୁ, ଯେ ନଡ଼ିଆ ଗଛ ଯଦି ଆମେ ଲଗେଇବା ତାକୁ ନଅ ଡିଆଁ, ନଅ ଜଣେ ଅଠର ପାଦ ଛାଡ଼ିକିରି ଆମେ ତାକୁ ଲଗାଉଥିଲେ, କାରଣ ଗଛ ଗଛ ଭିତରେ ବ୍ୟବଧାନ ରହିଲେ ବାହୁଙ୍ଗାରେ ବାହୁଙ୍ଗା ଲାଗିବ ନାହିଁ, ନଡ଼ିଆ ଫସଲଟା ଭଲ ହବ। ଜ୍ୟେଷ୍ଠେ କଦଳୀ ଆଷାଢ଼େ କିଆ ପୋତ ନପୋତ ହୁଅ ଇଠିଆ, ଏଇ ଯୋଉ କୃଷି ବଚନ ଅଛି ଯେ କୋଉ ଧରଣର ବଳଦ ଚାଷ ଉପଯୋଗୀ, ଜାତି କଥା ମଧ୍ୟ କୁହାହେଇଛି, ସମାଜର ସବୁ ବର୍ଗର ଲୋକଙ୍କ କଥା ତା ଭିତରେ କୁହାହେଇଛି। ଟକଳା ଗୁଡ଼ିଆ ଧଇଁଆ ତେଲି ଛୋଟା ଦଣ୍ଡୁଆସି ଛେଳିଆ ମାଳି, ଅରଚା ବ୍ରାହ୍ମଣ କୁରୁଚା ଧୋବା,
बोले दनईये खाइबा खाती खोबा ताधीरे दनई वचन अच्छी कृषि वचन अच्छी डाक वचन अच्छी फसी पसे ओई नदी से सजग पर अंशे पसे डाक कहे पुता निश्चय बरसे ये जो पानी पागर आजिकल जो पानी पागर विवरणी विभिन्न समय दिया होची से समय पानी पागर विवरणी मध्य थिला एवं पानी पागर विवरणी भीतर जणा पडला ए जो टकड़ा गुड़िया कथा कहैची गुड़िया जो टकटक होकर कौन कौन खाइला ताले ताको समस्या आसी बसुची तेणु ता दुकान रु कहीं किणी नहीं तेली जदि धईया हाला तेल पड़ी पार ना आ ब्राह्मण जदि अरुच से सर्वभक्ष अग्नि जमी सर्वभक्ष से जो जहाँ मिलला खाईद कथा से खाद्य जदि रुचि अरुचि बाहरला ताले समस्या आसो अरुचा ब्राह्मण कुरुचा धोबा गाँ परिमल धोबा तुठर जदि धोबा रुचि संपन्न नाला ताले परिष्कार परिच्छन्नता प्रति जदि गुरुत्व नदेला ताले परिस्थिति भयंकर हबो बोले दनाइए खांती खोबा ये जो कथा कहुची जे तार जे संपन्न असंपन्न कथा कहुची समाज प्रति वर्गर मनीष कथा कहुची ब्राह्मण चाष हर टुंगु टुंगु उपरे घास ब्राह्मण तो चाष निजे करती ना का द्वारा चाष कर हल हम कि घास बाड़ हम महांती जाति उद्धार पाइले किणती हाथी सुझिले सुझंती पुअक नाती से महांती कथा कहुची तेली कथा कहुची गुड़िया कथा कहुची जाति गुड़िया बार मस तेर कुड़िया विभिन्न जगार विभिन्न उत्सव से विपणन करेंगे मिष्टान विपणन करेंगे बिक्री बटा करेंगे से विभिन्न जगार दुकान करती ये सब लोकगीतर अनिवार्यता जो अपरिहार्यता आम जीवन को गढ़ी अतीतर आमर पारंपरिक शिक्षा व्यवस्था तार अनुकूलवर्ती समाज में विभिन्न क्षेत्र में देखा जा भाग्यवान हतभागा ये सब संपर्क कहुची क्या कर्म खीरी खीरी सालो क्या कर्म लड़ू क्या कर्म कांडिया कुंडाल चोबे चोबे मरू आउ जो कथा कहुची धार उधार मागे लोक जाती धार मागिले चाउल से पहरे कहला बस ना जाल सरीगला जल मरीगला तेब न पड़े आशा जे चाउल मगुची आड़े जाल बसई पेज पा बस सब जिन हम कि धार से दौ ना कि घटना घटुना यही लोकगीत अजस्र कथा से समय कहुची लोकगीत आम जीवन भेद ताबे प्रोफेसर लोकरत्न कुंज विहारी दास लोकगीत को सुंदर भाव सजाई संग्रह कर चक्रधर महापात्र सजाई संग्रह करनेक क्षेत्र में देखा जा लोकगीत शैशवावस्था वृद्धावस्था पर्यंत जीवन प्रत्येक पर्यायर घटना लोकगीत सुंदर भाव परिप्रकाश पाई लोकगीत सब बड़े केत गान भित्तिक आत ढग भित्तिक केत ढमाली भित्तिक बोली अच्छी पहली अच्छी ना दिया अच्छी वचन अच्छी वचन विधि अच्छी प्रवचन अच्छी भिन्न भिन्न धरण क्रम लोकगीत सुंदर भाव आम लोक जीवन कथा आमको सूची आते नाच गीत अच्छी आउ डालखाई गीत अच्छी रसरकेली अच्छी होम बौली अच्छी दोली गीत अच्छी दोली झुलला बेले माँ शिशु को माँ क्षीर खोला बेले भात खोला बेले नाना बाया गाती धो रे बाया धो जो कियारी रे कल मांडिया से कियारी रे सो ये हलिया गीत भितर अच्छी श्रम संगीत अच्छी श्रम संगीत रो कथा कहुची कोबा बाड़िया चलती कोबा पड़े राई झाई लो संगत कोबा पड़े राई झाई लो संगत कोबा पड़े राई झाई गोरी का मन रे संतोष नाई मिछे हुए हाई पाई सेमती घोड़ा नाच गीत अच्छी कोबा बाड़िया गीत अच्छी आगाड़ गीत अच्छी ये सब विभिन्न धरण लोकगीत आम अच्छी लोकगीत आम जीवन जीवन भेद जो गीत गुड़ाक गान कराए से गुड़ाक शुद्ध गीत आम कौचे नृत्य संगीत संपर्कित गीत अच्छी नाट्य गीत अच्छी हलिया गीत सगड़िया गीत इत्यादि विभिन्न धरण गीत अच्छी तेरे सब प्रकार गीत भितर जे आम जीवन को भल भाव जीवन बोधर कथा लोकगीत कही आम संस्कार कथा कही आम जीवन कथा कही आम संस्कृति कथा कही आम भावपूर्ण चिंतन कथा से कही प्रत्येक क्षेत्र में लोकगीत आम जीवन जीविका भित्तिक प्रसंग को सूची तेणु तात्कालिक सांस्कृतिक आवेदन लोकगीत अति व्यापक बोली आम कह आम ये पर्यायर मोर श्रोता विद्यार्थी बंधु मान को मोर
ରହୁଛି ପ୍ରଶ୍ନ, ସେମାନେ ଶୁଣିଛନ୍ତି କି ନାହିଁ ବର୍ତ୍ତମାନ ସୁଦ୍ଧା ମତେ ଟିକେ ସୂଚାନ୍ତୁ। ଘନଶ୍ୟାମ ବାବୁ ସୁନିତି ଦେବୀ ମତେ ଟିକେ ସୂଚାନ୍ତୁ, ସେମାନେ ଶୁଣିପାରୁଛନ୍ତି କି ନାହିଁ। ହ୍ୟାଲୋ ହ୍ୟାଲୋ ଲୋକଗୀତ ସମ୍ପର୍କରେ ଯାହା ଯାହା ଚିନ୍ତନା ଆମ ଛାତ୍ରଛାତ୍ରୀ ମାନଙ୍କର ରହିଲା ବା ବିଦ୍ୟାର୍ଥୀ ମାନଙ୍କର ରହିଲା, ସନ୍ଦେହ ଘେର ଭିତରେ ଯଦି ସେମାନେ ଥାନ୍ତି ତାହେଲେ ସେଇମାନେ ସନ୍ଦେହ ଘେର ଭିତରେ ଥିଲେ ସେମାନେ ଆମକୁ ସୂଚାଇ ଦେବେ କଣ କଣ ଘଟଣା ଘଟୁଛି। ତାପରେ ଆମେ ଯାଉଛେ କୋଉଠିକି ଚର୍ଯ୍ୟା ଗୀତିକାକୁ। ଏ ଚର୍ଯ୍ୟା ଗୀତିକା ଯୋଉ ପରବର୍ତ୍ତୀ ପ୍ରସଙ୍ଗ ଆମେ ଆଣୁଛେ, ଏ ଚର୍ଯ୍ୟା ଗୀତିକା ଥିଲା ଧର୍ମ ପିଣ୍ଡିତ ସାହିତ୍ୟ ଯୋଉ କାବ୍ୟିକ ରୂପସତ୍ତା ବୋଲିକି ଧାଡ଼ିକରେ କହିଲେ ହବ। ଯେ ଆମର ସେତେବେଳେ ବୌଦ୍ଧ ଧର୍ମ ଥିଲା, ବୌଦ୍ଧ ଧର୍ମର ଶେଷ ପର୍ଯ୍ୟାୟ ବେଳକୁ କ'ଣ କରାହେଇଛି ନା, ଯୋଉ ସିଦ୍ଧ ସାଧକ ମାନେ ଥିଲେ ସେମାନେ ନୂଆ ଭାବରେ ଯୋଉ ଚିନ୍ତନ କରୁଥିଲେ ସେମାନଙ୍କର ଭାଷା ଥିଲା ସନ୍ଧ୍ୟା ଭାଷା, ଏବଂ ସେମାନେ ଥିଲେ ସଂଖ୍ୟାରେ 84 ଜଣ। 84 ଜଣଙ୍କର ଯୋଉ ଗୀତ ଗୀତ ଧାରାର ଯୋଉ ଆଧାର ସେଇଟାକୁ ଆମେ ଚର୍ଯ୍ୟା ବୋଲି କହିବା, ଏବଂ ସେ ଗୀତକୁ ଆମେ ଚର୍ଯ୍ୟା ପଦ ବୋଲି କହିବା। ଚର୍ଯ୍ୟା ଗୀତିକାର ଆବିଷ୍କାର ଏବଂ ସଂଗ୍ରହ ଯେ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ସେତେବେଳକୁ ଆଣିଛନ୍ତି, ଏବଂ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଭିତରେ ଯେ କ'ଣ କରାହେଇଛି ଆମକୁ ବାନ୍ଧି ଦିଆଯାଇଛି ସେସବୁ ସମ୍ବନ୍ଧ 1919 ମସିହାରେ ତାଙ୍କର ଯୋଉ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟି ପ୍ରକାଶ ପାଇଲା, ଏବଂ ସେ ସମୟରେ 50ଟି ଚର୍ଯ୍ୟାର ସମାହାର ତା ଭିତରେ ଥିଲା। ତେବେ ହଜାର ହଜାର ବର୍ଷ ତଳେ ଆଧୁନିକ ଭୌଗୋଳିକ ସୀମାରେଖାର ଚିହ୍ନ ନଥିଲା ଏମିତି କିଛି କଥା ନାହିଁ। ବଙ୍ଗଳା ବିହାର ଆସାମ ଓଡ଼ିଶା ଏମାନଙ୍କ ସହିତ ସେମାନେ ଅତି ଘନିଷ୍ଠ ଭାବରେ ସମ୍ପୃକ୍ତ ଥିଲେ। ଆଉ ଡକ୍ଟର ଖଗେଶ୍ୱର ମହାପାତ୍ର ତାଙ୍କର ଚର୍ଯ୍ୟା ଗୀତିକା ଯେଉଁ ସଂକଳନ ତା ଭିତରେ ସୁନ୍ଦର ଭାବରେ ଏହିସବୁ ସମ୍ପର୍କରେ ଚର୍ଚ୍ଚା ରଖିଛନ୍ତି। ବୌଦ୍ଧ ଗାନ ଓ ଦୋହା ଆର ନାମକରଣ ହେଉଛି ଭିନ୍ନ ଭିନ୍ନ, ଏବଂ ତାକୁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥରେ ମଧ୍ୟ ସମର୍ଥନ କରାହେଇଛି। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟରେ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ ଏ ପ୍ରସଙ୍ଗ ସୂଚିଛନ୍ତି। ମନୀନ୍ଦ୍ର ମୋହନ ବସୁ, ଡକ୍ଟର ତାରାପଦ ମୁଖାର୍ଜୀ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମରେ ତା ଭିତରେ ପକ୍ଷପତି, ଡକ୍ଟର ସୁବୋଧ କୁମାର ବାଗ୍ଚି ଚର୍ଯ୍ୟାଚର୍ଯ୍ୟ ଚର୍ଯ୍ୟା ସୂର୍ଯ୍ୟ ବିନିଶ୍ଚୟ ଏହିସବୁ କଥା ସୂଚିତ ହେଉଛି। ତେବେ ଆମେ ଯୋଉ 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ ସେମାନଙ୍କ ଭିତରେ ପ୍ରମୁଖ ଭୂମିକା ନେଇଥିଲେ ଆର୍ଯ୍ୟଦେବ, ଜୟନନ୍ଦୀ, ଡୋମ୍ବିପାଦ, ତେଣ୍ଟଣପାଦ, ତନ୍ତ୍ରପାଦ, ତାଡ଼କାପାଦ, ଦାରିକପାଦ, ଧାମପାଦ, କୁଞ୍ଜରୀପାଦ, ବିରୁପାଦ, ଆଉ ଏହିସବୁ ଭୂଷୁପାଦ, କୁକୁରପାଦ, ମହିଧରପାଦ, ଲୋହିପାଦ, ସବରିପାଦ, ଶାନ୍ତିପାଦ, ସରହପାଦ ଇତ୍ୟାଦି। ଏଇମାନେ ଯୋଉ ଯୋଉ କାର୍ଯ୍ୟକ୍ରମ ସବୁ କରିଛନ୍ତି ସେମାନେ ତାଙ୍କର ରଚନାର ଧାରାକୁ କ'ଣ କରିଥିଲେ ନା, ସେ ସମୟରେ ଯୋଉ ସାମାଜିକ ବ୍ୟବସ୍ଥା ଥିଲା ବୌଦ୍ଧ ଧର୍ମର ମୁଖ୍ୟ ଆଧାର ହେଉଛି କାମନାର ବିନାଶରେ ଦୁଃଖର ବିନାଶ। କାମନାର ବିନାଶ କେମିତି ଘଟିବ, ଜୀବ ଥିବା ପର୍ଯ୍ୟନ୍ତ ଲୋଭ ରହିବ, ପ୍ରବୃତ୍ତି ରହିବ, ଆଉ ଆମର ଯୋଉ ଜୈବିକ ପ୍ରବୃତ୍ତି ଖାଦ୍ୟ ଆଉ ପାନୀୟ ଏଇସବୁ କଥା ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡିବ। ଏ ଜୈବିକ ପ୍ରବୃତ୍ତିର ଅନ୍ତରାୟ କିଏ ସୃଷ୍ଟି କରୁଛି ସେ କଥା ବିଚାର କରିବା ପୂର୍ବରୁ ସେ କହିଲେ କାମନାର ଯୋଉ ବିନାଶ ଅପେକ୍ଷା କାମନାର ନିବୃତ୍ତିକରଣ ହେଉଛି ମୁଖ୍ୟ ସମ୍ପଦ। ଯେ ନିବୃତ୍ତି କାମନାର ନିବୃତ୍ତିକରଣ କ'ଣ ନା, ନିବୃତ୍ତିକରଣ ହେଉଛି କାମନାଙ୍କ ଚୂଡ଼ାନ୍ତ ପର୍ଯ୍ୟାୟକୁ ନେଇ ଯେ ଆମର ଗୋଟାଏ ଅର୍ଥଶାସ୍ତ୍ରରେ ଗୋଟାଏ ପାଠ ପଢ଼ାଯାଏ ଡିମିନିସିଂ ମାର୍ଜିନାଲ ୟୁଟିଲିଟି। ଡିମିନିସିଂ ମାର୍ଜିନାଲ ୟୁଟିଲିଟିଟା କ'ଣ, ଗୋଟେ ପିଲା ଗୋଟାଏ ରସଗୋଲା ଖାଇଲା 10 ୟୁନିଟ ସେ ଆତ୍ମସନ୍ତୋଷ ପାଇଲା, ଦ୍ୱିତୀୟ ରସଗୋଲା ଖାଇଲା ତାର ଲୋଭ ବଢ଼ିଲା 12 ୟୁନିଟ ଆତ୍ମସନ୍ତୋଷ ବଢ଼ିଲା, ତୃତୀୟ ଖାଇଲା ତାର 15 ୟୁନିଟ ବଢ଼ିଲା, ଚତୁର୍ଥ ଖାଇଲା 18 ୟୁନିଟ ବଢ଼ିଲା, ପଞ୍ଚମ ଖାଇଲା ବେଳକୁ ଆଉ ଇଚ୍ଛା ହେଉନି, ତାପରେ ଏମିତି ଅବସ୍ଥା ଆସିଲା ସେ ଆଉ ରସଗୋଲା ଖାଇବା ପାଇଁ ଇଚ୍ଛା ପ୍ରକାଶ କଲା। ତେଣୁ ଏଇ ଯୋଉ ଡିମିନିସିଂ ମାର୍ଜିନାଲ ୟୁଟିଲିଟି ଅର୍ଥଶାସ୍ତ୍ରୀ ଯୋଉ ପ୍ରସଙ୍ଗ ସୂଚାଇଛନ୍ତି, ଚର୍ଯ୍ୟା ଗୀତିକାରେ ଆମେ ଦେଖିବା ଯେ ସାଧନା ସଙ୍ଗିନୀ ସହିତ ସମାଜର ଉଚ୍ଚ ବର୍ଗର ମଣିଷ ମାନେ ଯେ ଯୌନ ଆଚରଣ ରକ୍ଷା କରୁଥିଲେ, ଏବଂ ଏଇ ଯୋଉ ଯୌନ ଆଚରଣ ଦ୍ୱାରା କ'ଣ କରୁଥିଲେ ନା, ଯେତେବେଳେ ଯୌନାଚାର ଶୀର୍ଷ ସୋପାନରେ ପହଞ୍ଚିଲା ସେତେବେଳୁ ସେମାନେ ନିବୃତ୍ତ ହେଇଯାଉଥିଲେ। ଯାହାଫଳରେ କ'ଣ ହେଲା,
जो माने निज को नियंत्रण करि पर नथिले समाज रे गोटा व्यभिचारी गोष्ठी ता द्वारा सृष्टि होतले ता भीतर जो माने प्रवृत्ति रो निवृत्तिकरण करि सुंदर भाबर जीवन को परिचालना करिया पई चेष्टा करथिले से माने से संपर्क मध्य अन्य को शिक्षामूलक घटना से मध्य आ भीतर सूची चंदी ता भीतर आमर रखाई चंदी सबरीपा भूसुकपा आओ लोईपा कानुपा आओ कमलपा ये सब जो मान सब अच्छा दारिकपा ये सब कौन कर विभिन्न ग्रंथ से सब ये जो विभिन्न चर्चा रचना करा उचा पावत तो ही बस ही सबरी बाड़ी मोरंग पीछ परहीण गीवत गुंजरी माली अणत सहर पावल सहर माकर गोरु गुहाड़ी ये जो प्रसंग कथा को आलोचना करुच्ची से कौन तार अर्थ आम पे आजिकल बुझीपर ना तार कारण हूँ से समय भाषा थी स्वतंत्र अणत शब्द अर्थ हूँ उन्मत्त पावल शब्द अर्थ हूँ पगल सहर हूँ शबर उन्मत्त शबर पगल शबर माकर गुरु गुहाड़ी तुम्हें आ कौन प्रकार व्यवस्था कर ना कहीं उचा उचा पावत तो ही बस ही शबरी बाड़ी उच्च उच्च पर्वत शबरी बाड़ी जो उपवेशन कर मोरंग पीछ परहीण मोरंग पीछ मयूर पुछ परहीण परिधान कर गीवत ग्रीवा ग्रीवा शब्द अर्थ हूँ बेक बेकरे जे गुंजरी माला परिधान कर सब कथा को जे सुंदर भाव प्रतीकात्मक ढंग से सूची से सूचना भितर आम जीवन रहा अच्छी चर्चा गीतिकार भाषा हूँ स्वतंत्र मुझे सूची देची से भाषा हूँ कौन जहाँ का तरुवर पंचमी डाल का शब्द अर्थ हूँ काया बा शरीर तरुवर वृक्ष श्रेष्ठ पंच पांच विडाल विशेष प्रशाखा ये जो कथा कह तरुवर काल गुरु शिष्य गिरीवर आकाश जल नंदिनी नंदिनी अविद्या रवि नगर वीर ब्राह्मण सुख दुख परम सद्गुरु ये सब हूँ से सब शब्द से सब शब्द आमर केमती मान से कहते प्राकृत शब्द संध्या भाषा कहते जमी काया पर्वत जमी पावत उन्नत जमी उन्मत जमी उन्मत सज्जा सेमती सेजी सहल हूँ शीघ्र सहल निश्चित है निश्चित पद्म है पद्मा ये सब शब्द को से समय प्रयोग कर समय सामाजिक व्यवस्था कथा आम ओडिया भाषार रूपातरण आम से समय शब्द जदि विचार को नवा ये सब संपर्क आम विशेष धारणा ही पाईपर चर्चा गीतिकार जीवन कथा कह जीवन जीवन बोधर कथा कह से कह ब्रह्म नाड़ी आम जो कहे ब्रह्म नाड़ी से कहे ब्राह्मण नाड़िया अनाह डम्बरु अनाहत तो ध्वनि त्रिशरण त्रिशरण काय बाक चित्त आम तीन की नहींक्र अनेक कथा कहुई तीन की नहींक्र जो अनेक कथा कहुई से सब संपर्क आम प्रतीकात्मक ध्वनि मध्यम प्रतीकात्मक शब्द मध्यम से सब कथा कहुई अनामिका बोली पुरटीए तो ही कुंभार रही तीनोटी दुईटी कुंभार गढ़ागढ़ी पुणी गोटे कुमार गढ़ई ना जो कुमार टी गढ़ई ना से हाँ गढ़ला तीनोटी गोटे हाँ दुईट हाँ फुटा फुटी तो ही गोटे हाँ फुटई ना जो हाँ टी फुटई ना तो ही चाउल पड़ा तीनोटी दुईट चाउल फुटा फुटी तो ही गोटे चाउल फुटई ना जो चाउल टी फुट ये क्रम दुई तीन जो जीव परमर कथा भितर कह ब्रह्मर कथा कहुई आत्मा परमात्मार कथा कहुई एमती भिन्न भिन्न भाव सहज साधक मध्य तांत्रिक पद्धति भिन्न भिन्न कथा से समय प्रकाश करते जहाँ परवर्ती काल में आम साहित्य को आम संस्कृति को आम समाज व्यवस्था को आहरी पांच पादे आगे नहीं जाइए से समय आनंद उत्सव युद्ध प्रेम प्रीति प्रणय ये सब कथा से सब समय आम साहित्य से सब चर्चा साहित्य आम पाइजु तार गुढ़ अर्थ आम बेले बेले अनुभव करने भारी कष्टसाध्य मन हेले भी आम बेले बेले तार गुढ़ अर्थ बुझाक चेष्टा करूँ अनुभव अनुभूति भितर ताको आनीचु यही क्रम आम जब विचार करवा ओडिया भाषार जो आज शास्त्रीय मान्यता पाई जदि चर्चापद न था एमंत घटना घटी न था चर्चापदर परवर्ती साहित्यिक विकसित अवस्था हूँ आम नाथ साहित्य जो आम गोरखनाथ इत्यादि अच्छा से सब संपर्क नाथ साहित्यर भाषा से सूची देखते हसवा से खेल रंग काम क्रोध नक संग हसवा
ଶେଳିବା ଗାଇବା ଗୀତ ଦୃଢ଼ କରି ଆସି ଆପଣା ଗୀତ ଶେଳିବା ଆମର ଖେଳିବା ଅର୍ଥରେ ମଧ୍ୟ ସେ ପ୍ରୟୋଗ କରିଛନ୍ତି। ଯେଉଁ ବୌଦ୍ଧ ସିଦ୍ଧାଚାର୍ଯ୍ୟ ମାନଙ୍କ ପରେ ଯେଉଁ ନାଥ ଆସିଲେ ତାଙ୍କ ଭିତରେ ଗୋରେଖନାଥ ଆସିଲେ ଗୋରେଖ ସଂହିତା ରଚନା କଲେ ଏବଂ ତାପରେ ଯେ ଶିଶୁ ବେଦ ମଧ୍ୟ ତାଙ୍କ ରଚନା ଶିଶୁମୁନା ବେଦ ଆଉ ଶିଶୁମୁନା ଯୋଗ ଶିଶୁମୁନା ଯୋଗ କଥା ସେ କହିଛନ୍ତି। ଆମର ଯେଉଁ ନାଡ଼ି ତିନିଟା ଅଛି ଇଡ଼ା ପିଙ୍ଗଳା ଶିଶୁମୁନା ଯେଉଁ ବ୍ରହ୍ମରନ୍ଧ୍ରର କଥା କୁହାହେଇଛି ସେସବୁ କଥାରେ ନାଥ ସିଦ୍ଧାଚାର୍ଯ୍ୟ ମାନେ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ପରେ ପରେ ଏମାନେ ସାହିତ୍ୟିକ ଧାରାକୁ ସୁନ୍ଦର ଭାବରେ ବଞ୍ଚେଇ ରଖିଛନ୍ତି। ଜାଣଇ ବୋଲଇ ନୁହଇ ଶୁଭଇ ଘେନଇ ମରଇ ଧରଇ ଏସବୁ କ୍ରିୟାବାଚକ ଶବ୍ଦ ସେସବୁ ସମ୍ପଦ ନାଥ ସାହିତ୍ୟରେ ପ୍ରଯୁକ୍ତ ହେଇଛି। ଯାଇଟି ଅଇଁଟି ପବନଟି ଜ୍ଞାନଟି ଏସବୁ ଟି ପ୍ରତ୍ୟୟ ଯୁକ୍ତ ଅନେକ ଶବ୍ଦ ଅଛି। ସର୍ବନାମ ଶବ୍ଦ ସେ ତା ଯାହାକୁ ସେହୁ ଯାହା ଇତ୍ୟାଦି ତା ଭିତରେ ଅଛି। ବିଭକ୍ତି ସୂଚକ ପଦ ମଧ୍ୟ ଆ ଭିତରେ ଅଛି। ପ୍ରତ୍ୟାନ୍ତ ମଧ୍ୟ ଅନେକ ଶବ୍ଦ ଅଛି ଯଥା ଦେବାକ ଯିବାକ ପ୍ରତ୍ୟେକ ଜହ୍ନେକ ଏସବୁ ଅଛି। ଗୋରେଖନାଥ ମଧ୍ୟ ଗୋରେଖ ବୋଧ ଲେଖିଛନ୍ତି ସ୍ୱାମୀଜୀ ଲୁଣ ମୂଳି କୁଣ ବେଳା କୁଣ ଗୁରୁ କୁଣ ଚେଲା ଯେ ଯେ ସେ କହୁଛନ୍ତି କୁଣ ଗୁରୁ କୁଣ ଚେଳା ତାହେଲେ କିଏ ହଉଛି ଗୁରୁ କିଏ ହଉଛି ଚେଲା। ଯେଉଁ ଅବଧୁ ମନ ମୂଳରେ ଯେଉଁ ପବନର ପ୍ରସଙ୍ଗ ଆସୁଛି ଏ ଅବଧୂତ ପ୍ରସଙ୍ଗରେ ମଧ୍ୟ ସେ କଥାକୁ ସେ ସୁନ୍ଦର ଭାବରେ ସୂଚାଇ ଦେଇଛନ୍ତି। ତାପରେ ଆସୁଛନ୍ତି ଗୋରେଖ ସଂହିତାରେ ଗୋରେଖ କଥା କହିଛନ୍ତି ମତ୍ସ୍ୟେନ୍ଦ୍ରନାଥ କହିଛନ୍ତି ଗୋରେଖ ବୋଧ ତା ଭିତରେ ଅଛି। ହେଲା ତ ଏବେ ହେଲା ଏବେ ହଉଛି ତ ଅଜୟ ଭାଇ ହ୍ୟାଲୋ ହଁ ହ୍ୟାଲୋ ଅଜୟ ଭାଇ କ୍ୟାମେରାଟା ବଙ୍କା ହେଇଯାଇଛି ଆଉ ଟିକେ ସିଧା କର ହେଲା ହେଲା କି ଏମିତିଆ କରିଦେବି ଆଉ ହେଇନି ହେଇନି ହ୍ୟାଲୋ ହେଇନି ଆଚ୍ଛା ଆଚ୍ଛା ଏଥର ହେଲା କି ନାଇଁ ନାଇଁ ହଁ ଏଇଟା ଏଥର ହେଲା ଏଇଟା ହେଲା ତ ଭୁଲିଗଲା ଆଉ ଥରେ ଭୁଲିଗଲା କଣ ହେଲା ହଉଛି ହେଇନି ହେଇନି ନାଇଁ ନାଇଁ ହେଇନି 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 ଆଚ୍ଛା ଏଇଟା ଆଚ୍ଛା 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 ହଉ ହଉ ନାଇଁ ଆଉ ଥର ହେଲା କି ଠିକ ଅଛି ଏବେ ଠିକ ଅଛି ସାର ଟିକେ ପଛକୁ କରିଦିଅ ହଉ ନାଇଁ ଧନ୍ୟବାଦ ଆଚ୍ଛା ପ୍ରଫେସର ବେହେରା ଏଥର ହଉଛି ତ ଏବେ ଅଛି ହ୍ୟାଲୋ ଆଉ ଥରେ ଯେମିତି ଥିଲା ସେମିତି ହଁ ଏବେ ଠିକ ହେଲା ଏବେ ଠିକ ଅଛି ଏବେ ଠିକ ଥିଲା ଠିକ ଥିଲା ହେଲା ଆରେ ବଡ କଥା ମୁଁ ଦେଖାଯିବା ଗୁରୁତ୍ୱପୂର୍ଣ୍ଣ ନୁହଁ ଆମ ପିଲା ହେଲା ଆଉ ଆମ ପିଲା ଦେଖାଯିବା ହଉଛି ବଡ କଥା ତେଣୁ ଆମକୁ ଦରକାର ଅଛି ବର୍ତ୍ତମାନ ଆମେ ବର୍ତ୍ତମାନ ଲୋକ ଗୀତ ସମ୍ପର୍କରେ ଟିକେ ଚର୍ଚ୍ଚା ରଖିଛନ୍ତି ଚର୍ଯ୍ୟା ଗୀତିକା ଆପାତତଃ ସଂକ୍ଷେପରେ ତାକୁ ପରିକ୍ରମା ସାରିଛନ୍ତି ଏବଂ ଆମେ ଯୋଉଟା ଯିବା ଚର୍ଯ୍ୟା ଗୀତିକା ପରେ ଆମେ ଯାଉଛନ୍ତି କୋଉଠି ନାଥ ସାହିତ୍ୟରେ କିଛି ଅଂଶ ଆମେ କରିସାରିଛନ୍ତି ଏବେ ଆମେ ଆଗକୁ ଯିବା ଯେ ନାଥ ସାହିତ୍ୟ ପରେ ଆମେ ଆଗକୁ ଯାଉଛେ କ'ଣ କଳସା ଚୌତିସା ଇତ୍ୟାଦି କାର୍ଯ୍ୟକ୍ରମକୁ ଗଲା ପରେ ଆମେ ମଧ୍ୟକାଳୀନ ସାହିତ୍ୟକୁ ଆସିବା ତେଣୁ ମଧ୍ୟକାଳୀନ ସାହିତ୍ୟ ମଧ୍ୟ କିଛି ସମୟ ନେଲା ପରେ ଆମେ ପିଲାଙ୍କ ସହିତ ବା ବିଦ୍ୟାର୍ଥୀମାନଙ୍କ ସହିତ ଆମେ ଟିକେ ଇଣ୍ଟରାକ୍ସନ୍ କରିବା ଏବଂ ସେ କଥାଟାକୁ ସୂଚାଇବା ଯେ
ସେଇଟା ବଡ ହବ ଅକ୍ଷର କ୍ଲାସ କ୍ଲକ କରିଦେଲେ ହବ ତ ସେଇଟା ହର ହର ଇମେଲ ଇମେଲ ଲୋଡ଼ ଇମେଲ ହ୍ୟାଲୋ ହଁ ସାର୍ ହଁ ଏଥର ଦେଖାଯାଉଛି ତ हां सर ठीक अछि सर हां सर वीडियोटा भी डिसेबल कर देले भी चलिबो सर यदि वीडियोटा भी डिसेबल कर देले भी चलिबो हां डिसेबल कर दा वीडियो टे किछ कथा नै हमर तो विद्या संपर्क जीवा ना आ हो हो ठीक है अक्षर काट दे पाठ एडा बंद हौ तबे आमे ए जो प्रसंग रे आछथिं विभिन्न प्रकार प्रश्नोत्तर क्रम रे हमर कार्यक्रम होउछि ଯେ ସେ କହୁଛନ୍ତି ଗୋରେଖନାଥ କହୁଛନ୍ତି କାହା ବସେ ମନ କାହା ବସେ ପବନ ମନ କୋଉଠି ବସୁଛି ପବନ କୋଉଠି ବସୁଛି କାହା ବସେଇ ଶବ୍ଦ କାହା ବସେଇ ଚନ୍ଦ୍ର ତେଣୁ ଶବ୍ଦ ମନ ପବନ ଏଇସବୁ ଗୁଡ଼ିଏ କଥାକୁ ସେ ସୁନ୍ଦର ଭାବରେ ସୂଚାଇଛନ୍ତି ଆସିବ ନ କରୁନି ଆଡ଼ୁଛି ମତେ ଦେଖୁଛନ୍ତି ତେଣୁ ମନ ପବନର ପ୍ରସଙ୍ଗ ଏ କ୍ଷେତ୍ରରେ ଆସିଛି ଆମକୁ ବିଚାରକୁ ନେବାକୁ ପଡ଼ିବ ବର୍ତ୍ତମାନ ଯେ ଏ ଯୋଉ ଭାଷା ଆମ ଲୋକଗୀତର ଭାଷା ଆଉ ଚର୍ଯ୍ୟାପଦର ଭାଷା ଆଉ ବିଶେଷ ଭାବରେ ହ୍ୟାଲୋ ସାର୍ ଏଥର ଦେଖିପାରୁଛନ୍ତି ମତେ ହଁ ଦେଖି ସାର୍ ଟିକେ କ୍ଲୋଜ୍ ହେଇଯାଇଛି ମୁଁ ସାର୍ କହୁଥିଲି ଆପଣ ଭିଡିଓଟା ଅଫ୍ କରିଦିଅନ୍ତୁ ଚଳିବ ଆଚ୍ଛା ହଉ ଠିକ୍ ଅଛି ଆଜ୍ଞା ଭିଡିଓ ଅଫ୍ କରିଦେଉଛି ଏଠି ପାଠ ହଁ ହଁ ସାର୍ ହଁ ସାର୍ ଆଚ୍ଛା ଏଇଟା ବନ୍ଦ କରିଦେଉଛି ଆଚ୍ଛା ମତେ ଏଥିରେ ଲ୍ୟାପଟପ୍ରେ ଦେଖିପାରୁଛନ୍ତି କି ଏ ଶୁଣିପାରୁଛନ୍ତି ବର୍ତ୍ତମାନ ଶୁଣାଉଛି ଶୁଣାଉଛି ସାର୍ ଆଚ୍ଛା ମୋବାଇଲ ବନ୍ଦ କରିଦେଉଛି ବର୍ତ୍ତମାନ ଠିକ୍ ଅଛି କନେକ୍ଟ କଲେଣି କନେକ୍ଟ କରିଛନ୍ତି ତ ହଁ ହଁ ଲ୍ୟାପଟପ୍ ଦେଖିପାରୁଛନ୍ତି ଶୁଣିପାରୁଛନ୍ତି ତ ଏବେ ଶୁଣାଉଛି ଆଚ୍ଛା ହଉ ଶୁଣନ୍ତୁ ଆଉ କିଛି ଅସୁବିଧା ନାହିଁ ତାହେଲେ ଠିକ ଅଛି ତାହେଲେ ସାର୍ ଯୋଉଠି ନ ଶୁଣିପାରେ ମତେ କହିବେ ଆଉ କଣ ଅଛି ଆଜ୍ଞା ତାପରେ ଏଇ କ୍ରମରେ ନାଥ ଧର୍ମ ନାଥ ସାହିତ୍ୟର ବ୍ୟାପକ ସିଦ୍ଧି ଥିଲା ବ୍ୟାପ୍ତି ଥିଲା ଏବଂ ଆଉ ତାପରେ ଆମେ ଯାଉଛନ୍ତି କୋଉଠିକି ଯେ ଏହି କ୍ରମରେ ଆମେ ଆସୁଛେ ଆଦି ପୁରାଣକାର ମାଟିର ମହାକବି ସାରଳା ଦାସଙ୍କ ନିକଟ ମାଟିର ମହାକବି ମାଟିର ମହାକବି ସାରଳା ଦାସଙ୍କର ସାହିତ୍ୟ ସମ୍ପର୍କରେ ଆମେ ଚର୍ଚ୍ଚା କରିବା ପୂର୍ବରୁ ଗୋଟିଏ କଥା ଆମର ଲୋକ ଜୀବନରେ ଅଛି ଯାହା ନାହିଁ ଭାରତେ ତାହା ନାହିଁ ମରତେ ମାଟିର ମହାଭାରତରେ ଯାହା ଯାହା ନାହିଁ ତାହା ମର୍ତ୍ତ୍ୟମଣ୍ଡଳରେ ନାହିଁ ଏ ପ୍ରସଙ୍ଗକୁ ଆମେ ଭଲ ଭାବରେ ଜାଣିଛନ୍ତି ବା ଅନୁଭବ କରିଛନ୍ତି କାହିଁକି ନା ସାରଳା ଦାସ ଥିଲେ ଯୁଗ ଜନ୍ମା ଆଉ ଯୁଗ ଜନ୍ମା ସମଗ୍ର ବିଶ୍ୱରେ ବିସ୍ମୟ ସୃଷ୍ଟିକାରୀ ପ୍ରତିଭାର ଅଧିକାରୀ ହେଉଛନ୍ତି ସାରଳା ଦାସ ସମ୍ରାଟ କପିଳେନ୍ଦ୍ର ଦେବଙ୍କର ଶାସନ କାଳରେ ସାରଳା ଦାସଙ୍କର କବିତ୍ୱର ବ୍ୟାପ୍ତି ଏବଂ ସେଇଠାରୁ ଅଦ୍ୟାବଧି ଅତୁଟ ଅବସ୍ଥା ରହିଆସିଛି ଯେ ସେ ସମୟରେ ଯେ କଳସା ଭାବରେ ସୁନ୍ଦର ଭାବରେ ସେ ରଚନା କରିଛନ୍ତି ବେଦ ମନ୍ତ୍ର ଯୁଗତେ ଯେ ପଢ଼ନ୍ତି କଳସା ବଶିଷ୍ଠ ମାରକଣ୍ଡ ଯେ ଆବର ଦୁର୍ଭାଷା ଏହି କ୍ରମରେ କଳସା ଚୌତିଶାର କଥା ସେ ସମୟରେ ଅତ୍ୟନ୍ତ ଲୋକପ୍ରିୟ ଥିଲା ଆଜି ମଧ୍ୟ କଳସା ଚୌତିଶାକୁ ଯେ ଅଧିକାଂଶ ସମୟରେ ବିବାହର ସମୟରେ ମଧ୍ୟ କଳସା ଗାନ କରାଯାଏ ଆଉ ସାରଳା ମାଳଶ୍ରୀ ରଚନା କରିଛନ୍ତି ସାରଳା ଦାସ ପ୍ରଥମ ପୁରାଣ ସ୍ରଷ୍ଟା ପୁରାଣର ସ୍ୱର୍ଗ ପ୍ରତିସର୍ଗ ବଂଶ ମନ୍ୱନ୍ତରାଣୀ ଏଇ ଯୋଉ କଥା କୁହାଯାଇଛି ସ୍ୱର୍ଗସ୍ଥ ପ୍ରତିସର୍ଗସ୍ଥ ବର୍ଷ ମନ୍ୱନ୍ତରାଣୀଶ୍ଚ ବଂଶାଣୁ ଚରିତ ଚେତି ପୁରାଣ ପଞ୍ଚଲକ୍ଷଣ ସ୍ୱର୍ଗ ପ୍ରତିସର୍ଗ ବଂଶ ମନ୍ୱନ୍ତର ଆଉ ବଂଶାନୁଚରିତ ଇଏ ପାଞ୍ଚଟା ହଉଛି ପୁରାଣର ପଞ୍ଚଲକ୍ଷଣ ମାଟିର ମହାକବି ସାରଳା ଦାସ ପୁରାଣ ମାଧ୍ୟମରେ ସେସବୁ ସୁନ୍ଦର ଭାବରେ ସୂଚାଇଛନ୍ତି
ଏବଂ ତାଙ୍କର ଯୋଉ ରଚନା ତା ଭିତରେ ଆଦ୍ୟ ରାମାୟଣ ଦ୍ୱିତୀୟ ମହାଭାରତ ତୃତୀୟ ଲିଖନ କଲି ମୁଁ ଦେବୀ ଭାଗବତ ସେ ପ୍ରଥମେ ବିଲଙ୍କା ରାମାୟଣ ରଚନା କରିଛନ୍ତି। ରାମାୟଣର ଯୋଉ ପ୍ରସଙ୍ଗ ଅଛି ରାମ ସୀତା ଅଯୋଧ୍ୟାକୁ ଆସି ସାରିଲା ପରେ ଫେରି ସାରିଲା ପରେ ସୀତାଙ୍କୁ ଉଦ୍ଧାର କରି ରାମଚନ୍ଦ୍ର ଯେତେବେଳେ ଫେରି ଆସିଛନ୍ତି ସେତେବେଳେ ଯେ ବିଲଙ୍କାରେ ଗୋଟେ ରାବଣ ସହସ୍ର ଶିରା ରାବଣ ମାତିଛି, ସହସ୍ର ଶିରା ରାବଣକୁ ବଦ୍ଧ କରିବା ପାଇଁ ଯେ ଦେବତାମାନେ ଚାହିଁଛନ୍ତି ଏହି ସମୟରେ ଜାଣିଛନ୍ତି ଏକମାତ୍ର ଯୋଗ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ରଙ୍କୁ ନେଲେ ସେ ପୁଣି ବିଲଙ୍କା ରାମାୟଣକୁ ବଦ୍ଧ କରିବାକୁ କ୍ଷମ ହେବେ। ଏଥିପାଇଁ ଖଳ ଆଉ ଦୁର୍ବଳ ଦୁଇଟି ଚରିତ୍ର ସେ ସୃଷ୍ଟି କରିଛନ୍ତି। ଏ ଦୁଇଟି ଚରିତ୍ର କଣ କରିଛନ୍ତି ନା ଜଣେ ଖଳ ଦୁର୍ବଳ ପର୍ଯ୍ୟାୟକ୍ରମେ ରାମ ଏବଂ ସୀତାଙ୍କ କଣ୍ଠରେ ବସିଛନ୍ତି, ଯାହାଫଳରେ ରାମଚନ୍ଦ୍ର କହୁଛନ୍ତି ଦେଖ ସୀତେ ମୁଁ ରାବଣକୁ ନିଧନ କରି ତମକୁ ଉଦ୍ଧାର କଲି। ସୀତା କହୁଛନ୍ତି ତମେ କୋଉଠି ରାବଣକୁ ଉଦ୍ଧାର କରୁଛ, ମିଛ କଥା ଗୁଡା କାହିଁ କହୁଛ। ଏଇ କ୍ରମରେ ଦାମ୍ପତ୍ୟ କଳହ ଟିକେ ଆରମ୍ଭ ହେଇଛି ନା ଯଦି ତମେ ରାବଣକୁ ବଦ୍ଧ କରିଛ ଏବେ ଯଦି ସାମର୍ଥ୍ୟ ଅଛି ଯାଅ ବିଲଙ୍କା ରାବଣକୁ ବଦ୍ଧ କରିକିରି ଆସ। ରାମଚନ୍ଦ୍ର ଯାଇଛନ୍ତି ବିଲଙ୍କା ରାବଣକୁ ବଦ୍ଧ କରିବା ପାଇଁ। ଏଇ ପୁରାଣ ପ୍ରସଙ୍ଗକୁ ସୁନ୍ଦର ଭାବରେ ପାଠର ମହାକବି ଶାରଳା ଦାସ ତାଙ୍କ ବିଲଙ୍କା ରାମାୟଣ ସୃଷ୍ଟି କରିଛନ୍ତି। ଏବଂ ସେଥିରେ ଶାରଳା ଦାସ ଯେହେତୁ ଦେବୀ ଶାରଳାଙ୍କର ଭକ୍ତ ଥିଲେ ସିଦ୍ଧେଶ୍ୱରରୁ ଶୂଦ୍ରମୁନି ପ୍ରାପ୍ତ ହେବା ଭିତରେ ତାଙ୍କର ଯୋଉ ସିଦ୍ଧି ଏ ସିଦ୍ଧିବନ୍ତ ସିଦ୍ଧେଶ୍ୱରଙ୍କର ଯୋଉ ସାରସ୍ୱତ ଅଭିଳାଷର ଆଦ୍ୟ ଝଙ୍କାର ହଉଛି ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣରେ ସେ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି ଏଇ ଯୋଉ ଆଖ୍ୟାନ ଅନେକ ଆଖ୍ୟାନ ଉପାଖ୍ୟାନ ସୁଭାଷ ଶେଷରେ ବିଲଙ୍କା ରାବଣ ସହିତ ଶ୍ରୀରାମଚନ୍ଦ୍ରଙ୍କର ବହୁଦିନ ଯୁଦ୍ଧ ସଂଘଟନ ହେଇଛି ଏବଂ ଏହି ଯୁଦ୍ଧରେ ରାମଚନ୍ଦ୍ର ବାରମ୍ବାର ପରାଜୟ ବରଣ କରି ଶେଷ ଅବସ୍ଥାରେ ସୀତାଙ୍କୁ ସ୍ମରଣ କରିଛନ୍ତି। ସୀତା ଦୁର୍ଗା ରୂପରେ ଆବିର୍ଭୁତ ହେଇଛନ୍ତି ଏବଂ ସେତେବେଳକୁ ସେ ବିଲଙ୍କା ରାବଣକୁ ବଧ କରିଛନ୍ତି। ଏଇ ଯୋଉ ପୌରାଣିକ ପ୍ରସଙ୍ଗଟି ଆମର ଓଡ଼ିଆ ଭାଷା ସାହିତ୍ୟକୁ ସୁନ୍ଦର ଭାବରେ ପରିପୁଷ୍ଟ କରିଆସିଛି। ତାଙ୍କର ଅନ୍ୟତମ ରଚନା ହେଉଛି ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣରେ ମଧ୍ୟ ଯେ ଚଣ୍ଡୀଙ୍କର ମହାତ୍ମ୍ୟ ଆମର ଯୋଉ ସଂସ୍କୃତ ସପ୍ତସତୀ ଚଣ୍ଡୀ ଅଛି ସେସବୁ ପ୍ରସଙ୍ଗ ନୁହେଁ। ଚଣ୍ଡୀ ପୁରାଣ ମଧ୍ୟ ବହୁ ସାମରିକ ବ୍ୟବସ୍ଥାର କଥା କୁହାହେଇଛି, ଜନଜୀବନର କଥା କୁହାହେଇଛି, ଚାମର ବେମାଳ ଯୁଦ୍ଧ ଠାରୁ ଆରମ୍ଭ କରି କଣ କଣ ଯୁଦ୍ଧ ପ୍ରସଙ୍ଗ ସେଠି ଅଛି। ଆଉ ମହାଭାରତର ପ୍ରସଙ୍ଗ କୁଆଡୁ କୁଆଡୁ ଲମ୍ବିଛି, ଗୋଟେ ବହୁ ଶାଖ ବନସ୍ପତି ମହାଭାରତ, କୋଉ ଶାଖାରୁ ବା କୋଉ ପତ୍ରରୁ ଆଗ ଆମର ଗତି ଆରମ୍ଭ ହେଇ କୋଉ କୋଉଠି ସରିବ ତାର ନିର୍ଦ୍ଧାରିତ ଅବସ୍ଥା କିଛି ନାହିଁ। ତା ଭିତରେ ଭିନ୍ନ ଭିନ୍ନ ଉପାଖ୍ୟାନ ଅଛି, ଆଖ୍ୟାନ ଅଛି, ଗୋଟିଏ ମୂଳ ଆଖ୍ୟାନରୁ ଯାଇକିରି ଭିନ୍ନ ଭିନ୍ନ ଉପାଖ୍ୟାନ ଭିତରକୁ ପ୍ରବେଶ କରିବା ଭାରି କାଠିକର ପାଠ। ତା ଭିତରେ ଅନେକ ଲୋକ କଥାର ସମାଗମ ଘଟିଛି, ଗୋଟେ ସତ୍ୟାମ୍ବ ଉପାଖ୍ୟାନ ଅଧିକାଂଶ ଜାଣିଛନ୍ତି ଯେତେବେଳେ ଆମ୍ବ ସତ୍ୟାମ୍ବ ଉପାଖ୍ୟାନ ଯେତେବେଳେ ବସିଛନ୍ତି ଯେ ପାଣ୍ଡବ ମାନେ ଅଛନ୍ତି ଯେତେବେଳେ ବନବାସରେ ସେତେବେଳେ ତାଙ୍କୁ ଧରିବା ପାଇଁ ଗୋଟେ ବ୍ୟବସ୍ଥା କରିଛି ଦୁର୍ଯ୍ୟୋଧନ। ଜଣେ ଯାଇକିରି ପହଞ୍ଚି ସେ ଯାଇକିରି ସତ୍ୟବଦ୍ଧ କରିଛି ଯିଏ ଦୁର୍ଯ୍ୟୋଧନ ତାକୁ ଶିଖେଇଛି ପାଣ୍ଡବ ମାନେ ସବୁ କରିବେ କିନ୍ତୁ ସତ୍ୟ ଛାଡ଼ି ପାରିବେନି। ସିଏ ଯାଇ ଭିକ୍ଷାସୀ ଭାବରେ ଯାଇ ପହଞ୍ଚନ୍ତି, ଭିକ୍ଷା ମାଗିଛନ୍ତି, ଭିକ୍ଷା ମାଗିଲା ଭିତରେ ଯେ ସତ୍ୟବଦ୍ଧ କରିଛନ୍ତି କାହାକୁ ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିରଙ୍କୁ ସତ୍ୟବଦ୍ଧ କରିବାର କାରଣ କ'ଣ ନା ଧରା ପଡ଼ିବେ ଯଦି ଯୁଧିଷ୍ଠିର ତାଙ୍କୁ କ'ଣ ମାଗୁଛ ନା ଗୋଟେ ସତ୍ୟ ଆମ୍ବ ଦିଅ, ଆମ୍ବଟା ଦିଅ, ଆମ୍ବ ପାଚିଲା ଆମ୍ବ ଏଇ ସମୟରେ କେଉଁଠୁ ପାଇବି। ସେତେବେଳେ ଯୁଧିଷ୍ଠିର କ'ଣ କରିଛନ୍ତି କୃଷ୍ଣଙ୍କୁ ସ୍ମରଣ କରିଛନ୍ତି, କୃଷ୍ଣ ଗୋଟେ ଆମ୍ବ ଟାକୁଆ ଦେଇଛନ୍ତି, ଆମ୍ବ ଟାକୁଆ ପୋତା ହେଇଛି, ଯୁଧିଷ୍ଠିର ତାଙ୍କର ଗୋଟେ ସତ କଥା କହିଛନ୍ତି ଟାକୁଆ ଗଜା ହେଇଛି, ଏବଂ ଭୀମ ସତ କଥାଟିଏ କହିଛନ୍ତି ଗଛ ହେଇଛି, ଆଉ ଅର୍ଜୁନ ସତ କଥା କହିଛନ୍ତି ଫଳ ଫଳିଛି। ଏହି କ୍ରମରେ ବିକଶିତ ରୂପ ଆମର ଘଟିଛି କିନ୍ତୁ ଆମ୍ବ ପାଚୁନା। ଶେଷବେଳେ ଦ୍ରୌପଦୀକି ଡକା ହେଲା, ଦ୍ରୌପଦୀକି ଯୁଧିଷ୍ଠିର ଆଦେଶ ଦେଇଛନ୍ତି ତମେ ଜୀବନର ଗୋପ୍ୟମାନ ଅଂଶଟିକୁ ଯଦି ନିବୃତ ଭାବରେ ସର୍ବଜନ ସମକ୍ଷରେ ପ୍ରକାଶ ନ କର ତାହେଲେ ଆମ୍ବ ପାଚିବ ନାହିଁ। ଆମେ ଯୋଉ ସତ୍ୟ ବୀର ବୋଲି ଆମର ଯୋଉ ଖ୍ୟାତି ଅଛି ସେ ଖ୍ୟାତି ଆଜି ଅପହରିତ ହେଇଯିବ। ତାପରେ ଇଏ କରିଛନ୍ତି ଦ୍ରୌପଦୀ ସୁନ୍ଦର ଭାବରେ କହିଛନ୍ତି ଯେ ଯଦିଓ ମୋର ପାଞ୍ଚ ପତି ଅଛନ୍ତି ଯେ କର୍ଣ୍ଣଙ୍କ ଠାରେ ମୋର ଟିକେ ଆଶା ଅଛି, ତେଣୁ ଆମ ଗାଁ ଗହଳିରେ ପ୍ରଚଳନ ଅଛି ଦ୍ରୌପଦୀଙ୍କର ସ୍ୱାମୀ ହେଉଛନ୍ତି ସାଢେ ପାଞ୍ଚ, ପାଞ୍ଚ ଜଣ ବିବାହିତ ସ୍ୱାମୀ ଅଧା ଭଲ ପାଇଛନ୍ତି କାହାକୁ କର୍ଣ୍ଣକୁ, ଆମ୍ବ ପାଚିଛି ସେ ନେଇକି ଯାଇଛନ୍ତି। ଏମିତି ଅନେକ କାହାଣୀ ସୁନ୍ଦର ସୁନ୍ଦର କାହାଣୀ ଯୋଉଟା ଆମର ଯୋଉ ସୁନ୍ଦରୀ ଆଉ ଯୋଉ ସତୀ ତାଲିକା ସବୁ ଅଛି, ଅଲିଆ ଦ୍ରୌପଦୀ ତାର ଆକୁନ୍ତି ମନ୍ଦରିସ୍ତା ପଞ୍ଚସତୀ ସ୍ମରତ ନିତ୍ୟମ ସର୍ବଂ ପାତକ ନାଶନ, ଆଉ ଶାରଳା ଦାସ ଶୁଦ୍ଧ ଭାବରେ ସୁନ୍ଦର ଭାବରେ ଏବଂ ଅତି ଦୃଢ ଭାବରେ ସାମାଜିକ ସତ୍ୟବୋଧକୁ ସେ ପ୍ରକଟ କରିଛନ୍ତି ତାଙ୍କର ମହାଭାରତ ହଉ ଚଣ୍ଡୀପୁରାଣ ହଉ।
ଇତ୍ୟାଦି। ସାରଳା ଦାସଙ୍କ ସମୟରେ ଯେ ସମାଜ ଓ ସାଂସ୍କୃତିକ ବ୍ୟବସ୍ଥା ଥିଲା ସ୍ୱତନ୍ତ୍ର, ଏ ସାଂସ୍କୃତିକ ବ୍ୟବସ୍ଥା ଭିତରେ ସାରଳା ଦାସ ଜୀବନକୁ ଚିହ୍ନିଛନ୍ତି, ଅନୁଭବ କରିଛନ୍ତି ଏବଂ ତାଙ୍କର ପ୍ରତି ଛତ୍ର ଛତ୍ର ଯେଉଁ ସୁନ୍ଦର ସୁନ୍ଦର ବର୍ଣ୍ଣନା ଦେଇଛନ୍ତି ମହାଭାରତରେ, ଏଭଳି ବର୍ଣ୍ଣନା ବିରଳ। ବର୍ତ୍ତମାନ ଆଜି ସୁଦ୍ଧା ଯେ ଯେଉଁମାନେ ସାହିତ୍ୟ ସାଧନା କରିଛନ୍ତି ଓଡ଼ିଆ ସାହିତ୍ୟରେ, ସମସ୍ତେ ସାରଳା ଦାସଙ୍କ ନିକଟରେ ଋଣୀ, କାହିଁକିନା ତାଙ୍କର କେଉଁଠି ଉପମା ପ୍ରୟୋଗରେ ଚମତ୍କାରିତା ଦେଖାଇଛନ୍ତି। ଆମେ ଯେଉଁ ଅନୁଭବ କରୁଛେ ସେ ସମୟରେ ଯେଉଁ ଖାଦ୍ୟ ପେୟ ବସ୍ତ୍ର ବାସଗୃହ ରନ୍ଧନ ବିଧି ବିରାଟ ପର୍ବରେ ଯେଉଁ କଥା ବର୍ଣ୍ଣନା କରାଯାଇଛି, ବିରାଟ ପର୍ବରେ ଯାଇକିରି ଅଛନ୍ତି ପାଞ୍ଚ ପାଣ୍ଡବ ଦ୍ରୌପଦୀ, ସେଠି ଯାଇ ଅଜ୍ଞାତ ବନବାସ କରିବା ଭିତରେ କ'ଣ ହେଇଛି ନା ଭୀମ ସେଠି ସୂପକାର ହେଇ ଅଛନ୍ତି। ସୂପକାର ହିସାବରେ ସୂପକାର ଶବ୍ଦର ଅର୍ଥ ବିଦ୍ୟାର୍ଥୀମାନେ ଜାଣି ରଖିବା ଦରକାର, ସେଟା ହେଉଛି ରୋଷେଇଆ। ଭୀମ ଯେତେବେଳେ ରୋଷେଇ କରୁଛି ଖୁବ କମ ସମୟ ଭିତରେ ସେ ରୋଷେଇ କରିଦେଉଛି। ଭୀମକୁ ପଚରା ହେଇଛି ତୁ କେମିତି କ'ଣ ରୋଷେଇ କରୁଛୁ, ଭୀମ ସେଥିରେ କହିଛି ଯେ ମୁଁ ସୌରିପାକ ଗୌରୀପାକ ନଳପାକ ଏ ତିନିଟା ବିଧିରେ ରୋଷେଇ କରୁଛି ଏବଂ ସୁନ୍ଦର ସୁନ୍ଦର ବର୍ଣ୍ଣନା ମଧ୍ୟ ତା ଦେହରେ ଦିଆହେଇଛି ଯେ ସୌରିପାକ ଗୌରୀପାକ ପ୍ରସଙ୍ଗରେ କୁହାହେଇଛି ଯେ ଭୀମ କ'ଣ କରିଛି ନା ଯେତିକି ସେ ହେଉଛି ବହୁ ଆହାରୀ, ଯେତିକି ଖାଦ୍ୟ ତାକୁ ଦିଆଯାଏ ସେ ତାଠୁ ଅଧିକ ଆହାର କରିବା ପାଇଁ ଇଚ୍ଛୁକ। ସେ କ'ଣ କରିଛି ନା ଯେତେବେଳେ ଚାଉଳ କୁଟା ହେଇନଥିବ ବିଧା ମାରିଦବ ଚାଉଳ କୁଟି ହେଇଯିବ, ଚାଉଳ କୁଣ୍ଡା ପାଛୁଡ଼ା ହବ କିନ୍ତୁ ଭୀମର ନିଶ୍ୱାସରେ କୁଣ୍ଡା ଛାଏଁ ଛାଏଁ ଉଡ଼ି ଚାଲିଯିବେ, ସେ ତାକୁ କ'ଣ କରିବ ମୁଥ ମାରିକିରି ଗୁଣ୍ଡ କରିକି ରୋଷେଇ କରିକି। ଯୋଉ ସୌରିପାକ ଗୌରୀପାକ ନଳପାକ ଏଇସବୁ ପ୍ରାଚୀନ ପାକ କ୍ରିୟାର ଯୋଉ ପ୍ରଣାଳୀ ସାରଳା ଦାସ ସେ ସମ୍ପର୍କରେ କୁହାହେଇଛି, କୋଉଠି ଜ୍ୟୋତିଷ ବିଦ୍ୟା କଥା କୁହାହେଇଛି, କୋଉଠି ଆଗତ ଭବିଷ୍ୟ କଥା କୁହାହେଇଛି, ଆଉ କୋଉଠି ଯେ ଜୀବନ କଥା କୁହାହେଇଛି, ଚରିତ୍ର କଥା କୁହାହେଇଛି, ସମାଜର କଥା କୁହାହେଇଛି, ସମାଜର ସବୁ ବର୍ଗ ସବୁ ଜାତି ସବୁ ବ୍ୟବସ୍ଥାର କଥା କୁହାହେଇଛି, ତେଣୁ ରାଜନୀତିର କଥା କୁହାହେଇଛି, ଆଉ ଯୋଉ ଯୋଉ ଚରିତ୍ର ମାନଙ୍କୁ ସେ ଆଣିଛନ୍ତି ଇତି ଅସମ୍ଭବ ବିଚକ୍ଷଣ ପ୍ରତିଭାର ଅଧିକାରୀ ମାତ୍ର ମହାକବି ସାରଳା ଦାସ। ଶହେ ଜଣ ଭାଇଙ୍କ ନାଁ ଦ ଅକ୍ଷର ସେ ଦେଇଛନ୍ତି, ଗୋଟିଏ ଭଉଣୀ ଦୁଶୁଳା କଥା ମଧ୍ୟ ଦ ଅକ୍ଷର ଆଦର ଦେଇଛନ୍ତି ଏବଂ ଶହେଟି ଚରିତ୍ରକୁ ନେଇକିରି ସମଗ୍ର ମହାଭାରତର ବିଭିନ୍ନ ଯେ ପର୍ବରେ ତାକୁ ନେଇକିରି ବିଚରଣ କରିବା, ସେ ଚରିତ୍ର ମାନଙ୍କୁ ପୁଣି ମୂଳ ଚରିତ୍ର ସହିତ ସଂଯୋଜନା କରିବା ଅତ୍ୟନ୍ତ ସୁନ୍ଦର ଏବଂ ସେତିକି ପ୍ରତିଭାବନ୍ତ ହେଇନଥିଲେ ଜଣେ ଏତିକି କାର୍ଯ୍ୟ କରିପାରିବ ନା। ଛୋଟିଆ ଛୋଟିଆ ବର୍ଣ୍ଣନାରେ ସାରଳା ଦାସ କ'ଣ କରିଛନ୍ତି, ଗୋଟେ ସୁନ୍ଦର ସୁନ୍ଦର ଉପମା ଦେଇଛନ୍ତି। ଗୋଟାଏ ଦୃଷ୍ଟାନ୍ତ ଆମ ବିଦ୍ୟାର୍ଥୀମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହୁଁଛି, ଦୃଷ୍ଟାନ୍ତଟି ଏମିତି ହେଇଛି, ସେ ସମୟର ବିଧି ବ୍ୟବସ୍ଥା ଅନୁସାରେ କନ୍ୟା ବିବାହ ଯେଉଁଭଳି ଭାବରେ କରାହଉଥିଲା, ସ୍ୱୟଂବର କରାହଉଥିଲା, ଆଉ ଯେଉଁ କଥା କନ୍ୟା ବର ଏତେ ରୂପଂ, କନ୍ୟା ରୂପ ଦୃଷ୍ଟିରୁ ଗୁଣ ଦୃଷ୍ଟିରୁ ରାଜା ରାଜୁଡ଼ାଙ୍କୁ ବରଣ କରୁଥିଲା, ଲକ୍ଷ ରାଜାଙ୍କୁ ଦ୍ରୁପଦ ରାଜା ନିମନ୍ତ୍ରଣ କରିଛନ୍ତି, ଲକ୍ଷ ରାଜା ଆସିଛନ୍ତି, ସମସ୍ତଙ୍କ ମନ ଭିତରେ ଅଛି ଅଗ୍ନି ସମ୍ଭୁତା ସୁନ୍ଦରୀ ଦ୍ରୌପଦୀକି ଆମେ କେମିତି ଯେ ନିଜର ପତ୍ନୀ ଭାବରେ ପାଇବା। ଦ୍ରୌପଦୀ କ'ଣ କରିଛନ୍ତି, ଦାସୀ ସାଙ୍ଗରେ ବୁଲି ବୁଲିକିରି ଗୋଟିଏ ପରେ ଗୋଟିଏ ଗୋଟିଏ ପରେ ଗୋଟିଏ ବର ପାଖରୁ ଅନ୍ତର୍ଭୁକ୍ତ ହେଇଥିବା ଯାଉଛନ୍ତି, ତେଣୁ ଯୋଉ ରାଜପୁତ୍ରଙ୍କ ନିକଟରୁ ଦ୍ରୌପଦୀ ଫେରି ଯାଉଛନ୍ତି ସେ ରାଜପୁତ୍ରଙ୍କର ମନ ଯେ ଯେମିତି ହଉଥିବ ଓଲୁଅ ସାରୁ ଖାଇଲା ଭଳିଆ ତାଙ୍କ ଅବସ୍ଥା ମାନସିକ ଅବସ୍ଥା, ସେତେବେଳେ ଗୋଟିଏ ରାଜପୁତ୍ର ଅନ୍ୟ ଯାହାକୁ କହୁଛି କହିଲା ଓହୋ ଦ୍ରୌପଦୀ ଚାଲିଗଲେ ନା ତଥାପି ଲାଭ ଅଛି ନା କ'ଣ ଲାଭ ଅଛି ନା ଦେଖୁନୁ ମୋ ଦେହ ହାତ କେମିତି ରୋମାଞ୍ଚିତ ହେଇଗଲାଣି, କେମିତି ରୋମାଞ୍ଚିତ କାହିଁକି ହେଲା, ଏହାର ନାସାର ଆରେ ଜୀବନ ପବନ ନିମ୍ବ ବନିକାରେ ଲାଗିଲେ ହୋଇବ ଚନ୍ଦନ କହିଲା ଦ୍ରୌପଦୀ ଯୋଉ ଗଲେ ନାହିଁ ତମେ ଜାଣିପାରିଲ ନାଇଁ କି ରାଜପୁତ୍ରେ ନା କ'ଣ ନା ତାର ନାକରୁ ଯୋଉ ପବନ ଟିକେ ବାହାରିଲା ସିଏ ପବନ ଯେତେବେଳେ ନିମ୍ବ ବନ ଲାଗିଯିବ ନିମ୍ବ ବନ ମଧ୍ୟ ଚନ୍ଦନାୟିତ ହେଇଯିବ, ନିମ୍ବ ବନ ସବୁ ମୁହୂର୍ତ୍ତରେ ଚନ୍ଦନାୟିତ ହେଇପାରେ ନାହିଁ, କାହିଁକି ନା ତାର ମଳୟ ଆସିଲେ ନିମ୍ବ ବନ ଚନ୍ଦନରେ ପରିଣତ ହବ, ତେଣୁ ଦ୍ରୌପଦୀଙ୍କ ନାସାରୁ ନାକରୁ ଯୋଉ ପବନ ବହୁଥିଲା ସେଇଟା ମଳୟ ପବନ, ଯୋଉ କଥାଟା ପରବର୍ତ୍ତୀ କାଳରେ ନାସା ନୀଳ ତିଳ ଫୁଲରୁ ପ୍ରସୁର ଯୋଉ କଥା କବି ସୂର୍ଯ୍ୟ ବଳଦେବର ରଥ ଲେଖିଛନ୍ତି ଏବଂ ଦ୍ରୌପଦୀଙ୍କର ନେତ୍ର ପ୍ରାନ୍ତର କୁନ୍ତ ତାଙ୍କର ଆଡ ଚାହାଣିରେ ଅନେକ ରାଜାଙ୍କର ହୃଦୟ ଫୁଟି ଯାଉଥିଲା, ଯୋଉ କଥାଟାକୁ ଆଜିର କବିତା ପର୍ଯ୍ୟନ୍ତ ମଧ୍ୟ ପରିବ୍ୟାପ୍ତ ହେଇଛି, ଦେଉତା କହିଛି ମଧ୍ୟକାଳୀନ କବିତାରେ କହିଛି ତୋର ନେତ୍ର ପ୍ରାନ୍ତ କୁନ୍ତ ଦେଖି ହେଲି ଅଭିଭୂତ ଯୋଉ କଥାଟା କୁହାହେଇଛି, ଆଉ ଚଳନ୍ତି ସମୟରେ ଗୀତିକାର ମାନେ ଲେଖିଛନ୍ତି ଆଖିରେ ଆଖିରେ ହାଣି ଦଉଛ, କିରେ ଆଖିରେ କେମିତି ସେ ହାଣିବ ନା ଆଖିରେ ଯୋଉ ପ୍ରକାର ଚାହାଣି ସେ ଚାଳନା କରୁଛି, ଯୋଉ ପ୍ରକାର ଚାହାଣି ଦ୍ରୌପଦୀ ଚାଳନା କରିଥିଲେ କିଞ୍ଚିତ ଆଡ଼ ନୟନ ଯେବେ ଦେବ ଦୃଷ୍ଟି
କୋଟି କୋଟି ହୃଦୟ ତତ୍କ୍ଷଣା ଜୀବ ଫୁଟି ଇଏ କହୁଛି ଯଦି ଆଡ ନୟନରେ କାହାକୁ ସେ ଚାହିଁଦବ ତାହେଲେ କୋଟି ହୃଦୟ ମଧ୍ୟ ଫୁଟିଯିବ। ସେଇ କଥା ତାକୁ ଆଖିରେ ଆଖିରେ ହାଣି ଦଉଛ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଲୋକ ଋଣୀ ହେଇକି ରହିବ। ତେଣୁ ବାକିର ମହାକବି ଶାରଦାସଙ୍କର ମହାଭାରତ ଏଡ଼େ ସୁନ୍ଦର ବ୍ୟବସ୍ଥା, ସେ ସୁନ୍ଦର ବ୍ୟବସ୍ଥା ଭିତରେ ଯେ ଆମର ସବୁ କଥା ତା ଭିତରେ କୁହାହେଇଛି, ମହାଭାରତର ଅନେକ କଥା କୁହାହେଇଛି। ତା ଭିତରେ ଯୋଉ ରାଜନୀତି, ଧର୍ମନୀତି, ଅର୍ଥନୀତି ଆଉ ସାମ ଦାନ ଦଣ୍ଡ ଭେଦ ସକଳ କଥା କୁହାହେଇଛି ମହାଭାରତ। ତାପରେ ଆସୁଛନ୍ତି ଏ ସମୟର ଅନ୍ୟତମ କବି କଳ୍ପଲତାର କବି ଅର୍ଜୁନ ଦାସ, ତାଙ୍କର ବିଖ୍ୟାତ କାବ୍ୟ ହେଉଛି ରାମ ବିବାହ। ରାମ ବିବାହର କାବ୍ୟରେ ସେ ପୌରାଣିକ ଆଧାର ଠାରୁ ଟିକେ ଭିନ୍ନ ଚିନ୍ତନ ପ୍ରକାଶ କରିଛନ୍ତି ଏବଂ ସେ ସମୟରେ ଗୋଟେ କାବ୍ୟ ଯୁଗ ଆରମ୍ଭ ହୋଇଛି, ପୁରାଣର ପରମ୍ପରା ରହୁଛି ଏବଂ ସଂସ୍କୃତ କାବ୍ୟ ସାହିତ୍ୟର ଅଭାବକୁ ବା ଆମର ଓଡ଼ିଆ ସାହିତ୍ୟରେ କାବ୍ୟର ଅଭାବକୁ ପରିପୂରଣ କରିବା ପାଇଁ ଅର୍ଜୁନ ଦାସ ପ୍ରଥମେ ରାମ ବିବାହ ଯୋଉ ରଚନା କରିଛନ୍ତି। ସେ କହୁଛନ୍ତି କ'ଣ ଯେ ଅର୍ଜୁନ ଦାସ ତା ଭିତରେ ସେ ସବୁ ଭଣିତା କରିଛନ୍ତି, ଏତୁ ଅନନ୍ତରେ ଶୁଣ ପୂର୍ବ ରସ ରସିକ ସୁତର ବୋଲେ ଅରଜୁନୀ ଦାସ। ରାମ ବିବାହରେ ଅନେକ ଶବ୍ଦ ଯୋଉ ଆମର ମଧ୍ୟକାଳୀନ ଓଡ଼ିଆ ସବିତା କବିତାର ଶବ୍ଦ ବା କାବ୍ୟ ବ୍ୟବହାର ଶବ୍ଦ ସହିତ କାମିନୀ ସେଇଟା କୁହାହଉଛି, କାମିନୀ ସୁନ୍ଦରୀ ସହଜ ସୁନ୍ଦରୀ ଆମର ଚର୍ଯ୍ୟାପଦରେ ଯୋଉଟା ଥିଲା ସେଇଟା ହଉଛି ସୁନ୍ଦରୀ। ଏବଂ ଏଠି ଯେ ତାପରେ ଆସୁଛନ୍ତି ମାର୍କଣ୍ଡ ଦାସ, କେଶବ କୋଇଲି ତାଙ୍କର ହଉଛି ରଚନା। ସେ ସମୟରେ ଯୋଉ ସଂସ୍କୃତର ଦୂତକାବ୍ୟ ପରମ୍ପରା ଥିଲା ସେ ଦୂତକାବ୍ୟ ପରମ୍ପରାକୁ ସେମାନେ କ'ଣ କରିଛନ୍ତି ଗ୍ରହଣ କରିଛନ୍ତି। ଦୂତକାବ୍ୟ ପରମ୍ପରାରେ ଯେ ଆମର କାଳିଦାସ ରଚନା କରିଥିଲେ ମେଘଦୂତ, ତାପରେ ହଂସଦୂତ, ଚେତଦୂତ, ନେମିଦୂତ, ପବନଦୂତ, ଏଇ ଯୋଉ ଦୂତକାବ୍ୟ ଯୋଉ ଥିଲା ମାର୍କଣ୍ଡ ଦାସ କେଶବ କୋଇଲି ରଚନା କରିଛନ୍ତି। ଏବଂ କୋଇଲି ନିକଟରେ ଯେ ମା ଯଶୋଦା ନିଜର ମାତୃହୃଦୟର ମମତା ପଖଳା ବା ଆଶ୍ଚର୍ଯ୍ୟ ପରିପ୍ରକାଶ କରିଛନ୍ତି, କୋଇଲି ଲୋକେଶବ ଯେ ମଥୁରାକୁ ଗଲା କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି ଖଣ୍ଡ କ୍ଷୀର ଦେବି ମୁଁ କାହାକୁ ଖାଇବାର ପୁତ୍ର ଗଲା ମଥୁରାପୁର କୂଳ କୋଇଲି। କୋଇଲି ନିକଟରେ ନିବେଦନ କରୁଛି ବାତ୍ସଲ୍ୟ, ଏଠି ମାର ବାତ୍ସଲ୍ୟ ଯେ ଖଣ୍ଡ କ୍ଷୀର ମୁଁ ଦେବି କାହାକୁ ଯିଏ ଖାଇଥାନ୍ତା ସେ ମଥୁରାପୁରକୁ ଯାଇଛି। ତେଣୁ କେଶବ କୋଇଲି ଅତି ଜନପ୍ରିୟ ରଚନା, ତା ଭିତରେ ମାର୍କଣ୍ଡ ଦାସ ଯୋଉ କେଶବ କୋଇଲି ରଚନା କରିଛନ୍ତି ସେ ସମୟରେ ଯୋଉ ମାଟିର ମହାକବି ଶାରଳାଦାସ, ଯଦି ରସଚର୍ଯ୍ୟା ଦୃଷ୍ଟିରୁ ବିଚାର କରିବା ଶାରଳାଦାସଙ୍କ ଠାରୁ ରସଚର୍ଯ୍ୟାର ବ୍ୟାପ୍ତ ଧାରଣା ସୁନ୍ଦର ଭାବରେ ଯେ ଶାନ୍ତ ହାସ୍ୟ ବୀର କରୁଣ ରୌଦ୍ର ବିଭସ ଶୃଙ୍ଗାର ବାତ୍ସଲ୍ୟ ପ୍ରତ୍ୟେକ ରସକୁ ସୁନ୍ଦର ଭାବରେ ତାଙ୍କର ପୁରାଣରେ ପ୍ରକାଶ କରିଛନ୍ତି। ଏବଂ ପରବର୍ତ୍ତୀ ପୁରାଣକାର ମାନଙ୍କୁ ପୌରାଣିକ ଚିନ୍ତନ ଟିକେ ଦେବା ପାଇଁ ସେ ପରିପ୍ରକାଶ କରିଛନ୍ତି ଯେ କବି ଶାରଳାଦାସ ଏବଂ ତାଙ୍କର ଚିନ୍ତନର ବିଭାଗ ସୁନ୍ଦର ଭାବରେ ଯେ ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରୁଛନ୍ତି। ଆଜିର ଚର୍ଚ୍ଚାର ପ୍ରସଙ୍ଗରେ ଆମେ ଆମର ବିଚାରକୁ ନେଉଛନ୍ତି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖିଲେ ଯେ ଲୋକଗୀତ, ପରିବର୍ତ୍ତିତ ପରିପ୍ରେକ୍ଷୀରେ ଆମେ ଚର୍ଚ୍ଚା ରଖିଲେ ଯୋଉ ଚର୍ଯ୍ୟା ଗୀତିକା, ନାଥ ସାହିତ୍ୟ, ନାଥ ଧର୍ମ, ନାଥ ଚିନ୍ତନ, ତାପରେ ଆମେ ଆସିଲେ ଶାରଳାଦାସଙ୍କ ନିକଟକୁ। ଶାରଳାଦାସଙ୍କର ଯୋଉ ପୁରାଣ ପରିକ୍ରମା ଆମେ ସଂକ୍ଷେପରେ ପୁରାଣ ପରିକ୍ରମା କରିଛନ୍ତି ଏବଂ ତାପରେ ଆମେ ଯୋଉ ତାଙ୍କର ପରିବର୍ତ୍ତିତ ପରିପ୍ରେକ୍ଷୀରେ ଅର୍ଜୁନ ଦାସ ହୁଅନ୍ତୁ, ମାର୍କଣ୍ଡ ଦାସ ହୁଅନ୍ତୁ, ଏମାନଙ୍କର କାବ୍ୟ କବିତାର ଚର୍ଚ୍ଚା ଆମେ ରଖିଛନ୍ତି। ଏଇଠି ଗୋଟେ ସୁନ୍ଦର ପୃଷ୍ଠଭୂମିଟିଏ ତିଆରି ହେଇଛି, ଯୋଉ ପୃଷ୍ଠଭୂମି ଉପରେ ପଦନ୍ୟାସ କରିଛି ପରିବର୍ତ୍ତିତ ପର୍ଯ୍ୟାୟର କାବ୍ୟଯୁଗ। ଯୋଉ କାବ୍ୟଯୁଗ ଆସିବା ପୂର୍ବରୁ ଆସ୍ତେ ଆସ୍ତେ ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସୁଛି, ଆସ୍ତେ ଆସ୍ତେ ପୁରାଣ ପରମ୍ପରା ତିଆରି ହେଉଛି, ପୁରାଣକୁ ଜନପ୍ରିୟ କରିବା ପାଇଁ ଦୀର୍ଘତମ ପୁରାଣ ଯୋଉଟା ଶାରଳାଦାସଙ୍କ ରହିଲା ସେହି ପ୍ରକ୍ରିୟାରେ ଆମର ପୁରାଣ ପରମ୍ପରାର ପରିବର୍ତ୍ତିତ ରୂପଚର୍ଚ୍ଚା ଆସୁଛି। କାହା କାହା ଭିତରେ ନା ପଞ୍ଚସଖା କାଳୀନ ସାହିତ୍ୟରେ, ଏ ପଞ୍ଚସଖା ଓଡ଼ିଶା ମହନ୍ତ ଯୋଉ କୁହାଯାଉଛି, ଏ ପଞ୍ଚସଖା କିଏ କିଏ ନା ହଉଛନ୍ତି ବଳରାମ ଦାସ, ହଉଛନ୍ତି ଯେ ଜଗନ୍ନାଥ ଦାସ, ଅନନ୍ତ ଦାସ, ଅଚ୍ୟୁତ ଦାସ, ଯଶୋବନ୍ତ ଦାସ, ଏଇ ପଞ୍ଚସଖାଏ ଓଡ଼ିଶା ମହନ୍ତ, ଏମାନଙ୍କ ସହିତ ଅନ୍ୟ ସଖା ମାନେ କ'ଣ କରିଛନ୍ତି ସେ ସମୟରେ ଯୋଗ ପିଣ୍ଡିତ ସାଧନା ଏବଂ ଶରୀର ଆଉ ଆମର ବ୍ରହ୍ମାଣ୍ଡ ପିଣ୍ଡ
ଏଇସବୁ କଥାକୁ ଚିନ୍ତନ ଭିତରୁ ନେଇଛନ୍ତି। ସୁନ୍ଦର ଏବଂ ସାବଲୀଳ ଭାଷାରେ ବେଳେବେଳେ ଅତ୍ୟନ୍ତ କ୍ଲିଷ୍ଟ ଏବଂ ସନ୍ଧା ଭାଷା ଠାରୁ ଆହୁରି ପ୍ରତୀକାତ୍ମକ ଭାଷା ପ୍ରୟୋଗ କରି ସିଏ ମଧ୍ୟ ସାହିତ୍ୟ ଚର୍ଚ୍ଚା କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଯାହା ସାହିତ୍ୟ ସୃଷ୍ଟି କରିଛନ୍ତି। ତେବେ ଆମେ ପଞ୍ଚସଖା ଭିତରକୁ ପ୍ରବେଶ କରିବା ଭିତରେ ଆମେ ଗୋଟିଏ କଥା ଅନୁଭବ କରୁଛେ, ସେତେବେଳକୁ ଓଡ଼ିଶାରେ ବୈଷ୍ଣବ ଧର୍ମର ବ୍ୟାପକ ପ୍ରଚାର ପ୍ରସାର ହେଇ ଆସିଲାଣି। ଆମର ଯୋଉ ଓଡ଼ିଶା ହଉଛି ଧର୍ମ ଦୃଷ୍ଟିରୁ ଅତ୍ୟନ୍ତ ଉଦାର, ଏସବୁରେ ଯୋଉ ପଞ୍ଚରାତ୍ରୀୟ ଧର୍ମ ଏସବୁ କଥା ମଧ୍ୟ ଆ ଭିତରେ ଅଛି। ଆମର ଗଣେଶ ଉପାସକ ଅଛନ୍ତି, ସୂର୍ଯ୍ୟ ଉପାସକ ଅଛନ୍ତି ଏବଂ ଶକ୍ତିଙ୍କର ଉପାସକ ଅଛନ୍ତି, ଶିବଙ୍କର ଉପାସକ ଅଛନ୍ତି, ବିଷ୍ଣୁଙ୍କର ଉପାସକ ଅଛନ୍ତି, ଯୋଉଟାକୁ ଆମର ଯୋଉ ସତ୍ୟନାରାୟଣ ପାଲାରୀ ଯୋଉ କଥା କୁହାଯାଇଛି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର, ତଥା ଯେ ଅମ୍ବିକା ଆଉ ଭାସ୍କର, ଅମ୍ବିକା ହଉଛନ୍ତି ନିଜେ ଦେବୀ ଆଉ ଭାସ୍କର ହଉଛନ୍ତି ସୂର୍ଯ୍ୟ, ଯୋଉ ସୌର ଶାକ୍ତ ନାଣପତ୍ୟ ବିଭିନ୍ନ ଉପାସନା କ୍ରମରେ ପଞ୍ଚସଖା ବେଳକୁ ବୈଷ୍ଣବ ଧର୍ମର ବ୍ୟାପ୍ତ ଚେତନା ଆହୁରି ସମ୍ପ୍ରସାରିତ ହେଇଯାଇଛି। ବଳରାମ ଜଗନ୍ନାଥ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଏ ପଞ୍ଚସଖାଏ ଯେ ଓଡ଼ିଆ ଭାଷା ସାହିତ୍ୟକୁ ଆହୁରି କିଛି ପାଦ ଅଗ୍ରସର କରିବା ପାଇଁ ଯାଇଛନ୍ତି। ତାଙ୍କ ଭିତରେ ବୟୋଜ୍ୟେଷ୍ଠ ସଖା ହେଉଛନ୍ତି ବଳରାମ ଦାସ। ଏଠି କହି ରଖିବା ଉଚିତ, ଆମର ବିଦ୍ୟାର୍ଥୀମାନେ ଜାଣି ରଖିବା ଉଚିତ ଯେ ଏଇ ସାମାନ୍ୟ ସମୟ ପୂର୍ବରୁ ମୁଁ ସୂଚାଇ ଦେଉଥିଲି ପଞ୍ଚସଖାଏ ଓଡ଼ିଶା ମହନ୍ତ ପଞ୍ଚସଖା ଆସିବା ପୂର୍ବରୁ ଆମର ପୁରାଣ ସାହିତ୍ୟ ସୃଷ୍ଟି ହେଇସାରିଛି। ଯୋଉ ପୌରାଣିକ ପୁରାଣ ସାହିତ୍ୟର ପରମ୍ପରାକୁ ଆହୁରି ବ୍ୟାପକ, ଆହୁରି ବିକଶିତ, ଆହୁରି ଶୃଙ୍ଖଳିତ କରିକିରି ଗଢ଼ି ରଖିଛନ୍ତି ପଞ୍ଚସଖାମାନେ। କାହିଁକି ନା ପଞ୍ଚସଖା ଯୋଉମାନେ ଆସିଛନ୍ତି, ଯେ ଅଚ୍ୟୁତାନନ୍ଦ ଦାସ ରଚନା କରିଛନ୍ତି ହରିବଂଶ ପୁରାଣ, ବଳରାମ ଦାସ ରଚନା କରିଛନ୍ତି ରାମାୟଣ ଯୋଉଟାକୁ ଦାଣ୍ଡି ରାମାୟଣ ବୋଲି ଆମେ କହୁଛନ୍ତି, ଆଉ ଜଗନ୍ନାଥ ଦାସ ରଚନା କରିଛନ୍ତି ଭାଗବତ। ଓଡ଼ିଶାରେ ଘରେ ଘରେ ପ୍ରତି ପୁରପଲ୍ଲୀରେ ପୂଜିତ ହେଉଥିବା ଗ୍ରନ୍ଥ ଏବଂ ପ୍ରାୟ ପ୍ରତି ଓଡ଼ିଆ ଘରେ ଘରେ, ଯେମିତି ଓଡ଼ିଆ ଘରଟିଏ କଲେ ଆଗ ତୁଳସୀ ଚଉରାଟିଏ କରିବ, ଓଡ଼ିଆ ଗୃହିଣୀ ତୁଳସୀ ଚଉରାରେ ପାଣି ମୁନ୍ଦିଏ ଦେବ ଆଉ ସନ୍ଧ୍ୟାବେଳକୁ ଭାଗବତ ଟିକେ ପାଠ କରାଯିବ। ତେଣୁ ଓଡ଼ିଆ ଘରଣୀ ଆଉ ଓଡ଼ିଆର ଯୋଉ ମୁରବୀ ସେ କ୍ଷେତ୍ରରେ ଭାଗବତ ପାଠ ଯୋଉ କରାହଉଛି, ଯେ ଆମର ଯାହା ହେଉଛି ରୁଚୁ ନରୁଚୁ ଖା ପିତା ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁ ଭାଗବତର ସୁନ୍ଦର ସାବଲୀଳ ପଦ କିଏ ବୁଝୁ ବା ନ ବୁଝୁ, ଜୀବନର ପ୍ରତ୍ୟେକଟି କ୍ଷଣ ସହିତ, ପ୍ରତ୍ୟେକଟି ଚିନ୍ତନ ସହିତ, ପ୍ରତ୍ୟେକଟି ଅନୁଭବ ସହିତ ଭାଗବତ ସ୍ୱତନ୍ତ୍ର ଭାବରେ ଜଡ଼ିତ ହେଇଯାଇଛି। ଯେ କୃଷ୍ଣଚରିତ ଭାଗବତ କହନ୍ତି କହି ବିପ୍ର ଜଗନ୍ନାଥ, ଏ କୃଷ୍ଣଚରିତ କଥା କହିଛନ୍ତି, ରାମଚରିତ କଥା କୁହାହେଇଛି ରାମାୟଣରେ, ଜଗମୋହନ ରାମାୟଣରେ ସୁନ୍ଦର ଭାବରେ ରାମାୟଣର କଥା କୁହାହେଇଛି ଏବଂ ଯେ ବଟ ଅବକାଶ ତାଙ୍କର ରଚନା ଯୋଉ ଅଛି, କାହାର ବଳରାମ ଦାସଙ୍କର ତାଙ୍କ ରଚନା ଅଛି ବଟ ଅବକାଶ, ଭାବ ସମୁଦ୍ର, ଲକ୍ଷ୍ମୀପୁରାଣ, ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ହଉଛି ବଳରାମ ଦାସଙ୍କର ଲକ୍ଷ୍ମୀପୁରାଣ। ନାରୀ ସଶକ୍ତିକରଣର ଯୋଉ ପ୍ରସଙ୍ଗ ହଜାର ହଜାର ବର୍ଷ ତଳେ ପରେ ଆଜି ଉଠୁଛି, ବହୁ ପୂର୍ବରୁ ଯେ ନାର୍ଯ୍ୟସ୍ତୁ ଯତ୍ର ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା, ନାରୀମାନଙ୍କୁ ଯୋଉଠି ଯେ ସମ୍ମାନ ଦିଆଯାଏ ତାହା ହଉଛି ଦେବତାମାନଙ୍କର ଆଶ୍ରୟସ୍ଥଳ ବା ସେଥିରେ ଦେବତାମାନଙ୍କର କ୍ଷେତ୍ରସ୍ଥଳ, ଏ କଥା ମଧ୍ୟ ସୂଚାଇ ଦିଆହେଇଛି। ତେବେ ଏଠି କହି ରଖିବା ଦରକାର ଅଛି ବଳରାମ ଦାସ ଲକ୍ଷ୍ମୀପୁରାଣ ମାଧ୍ୟମରେ ଯେ ସୁନ୍ଦର ସାମାଜିକ ଶୃଙ୍ଖଳାର କଥା କୁହାହେଇଛି, ନାରୀକୁ ମର୍ଯ୍ୟାଦା ଦେବାର କଥା ସେ କହିଛନ୍ତି ଏବଂ ସୁଚିତା, ସାମାଜିକ ସୁଚିତା ପ୍ରସଙ୍ଗ ଆଜି ଯୋଉ ଉଠୁଛି, ବହୁ ପୂର୍ବରୁ ସେ କହିଛନ୍ତି ଯେ ଗୋମୟ ଜଳରେ ଗୃହାଙ୍ଗଣକୁ ଲେପନ କରିବା ଦ୍ୱାରା ସୁଚିତା ଆସେ ଆଉ ଯୋଉଠି ସୁଚିତା ଥାଏ ତାହା ହଉଛି ଧନଲକ୍ଷ୍ମୀଙ୍କର ଯୋଗାଯୋଗ, ଧନଲକ୍ଷ୍ମୀଙ୍କର ଅଧିଷ୍ଠାନ କ୍ଷେତ୍ର, ଏ ଚଣ୍ଡାଳ ହଉ ବା ବ୍ରାହ୍ମଣ ହଉ, ଯେମିତି ଯେ ଚାଣ୍ଡାଳ ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ ଶ୍ରୀମନ୍ଦିରର ଯୋଉ ବ୍ୟବସ୍ଥା ଅଛି, ଆଉ କୋଉଠି ହାତ ଧୁଆ ହେବ ନାହିଁ, ମୁଣ୍ଡରେ ହାତ ଧୋଇବେ ଯେ ମହାପ୍ରସାଦର ଯୋଉ ବ୍ୟବସ୍ଥା ଅଛି, ଲକ୍ଷ୍ମୀ ଶ୍ରିୟା ଚାଣ୍ଡାଳୁଣୀ ଘରେ ଯାଇକିରି ପହଞ୍ଚିବା, ସେସବୁ ଆଖ୍ୟାନ ଉପାଖ୍ୟାନ, ପ୍ରତି ଘରେ ଘରେ ଏମିତି ଗୋଟିଏ ଓଡ଼ିଆ ଘର ନାହିଁ ଯୋଉଠି ଲକ୍ଷ୍ମୀପୁରାଣଟିଏ ନଥିବ, ଏମିତି ଗୋଟିଏ ଓଡ଼ିଆ ଘର ନାହିଁ ଯୋଉଠି ମାଣଟିଏ ନଥିବ ବା ଗୁରୁବାର ଦିନ ମାର୍ଗଶୀର ଗୁରୁବାରରେ ମାଣ ପୂଜା ହେବ। ତେଣୁ ମୋର ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଏଠି ଯୋଉ ପୁରାଣ ରଚନା ହେଇଛି ସେ ପୁରାଣ ସମାଜ ବ୍ୟବସ୍ଥା ସହିତ ଏଭଳି ଭାବରେ ଯୋଡ଼ି ହେଇଯାଇଛି, ଧର୍ମାଚାର ସହିତ ଏଭଳି ଭାବରେ ଯୋଡ଼ି ହେଇଯାଇଛି, ଜୀବନ ଏବଂ ଜୀବନଚର୍ଯ୍ୟା ସହିତ ଏଭଳି ଭାବରେ ଯୋଡ଼ି ହେଇଯାଇଛି। ଆମର ଦେଖାଯାଇଛି ଯେ ଆମର ଯେକୌଣସି ସମୟରେ ମୃତ୍ୟୁ ସମୟରେ ବା ଯେକୌଣସି ଆସନ୍ନ ମରଣ ଅବସ୍ଥାରେ
ଯେ ଲୋକ ପାଟିରେ ମହାପ୍ରସାଦ ପାଣି ଟିକେ ଦିଆହଉଛି, ଜଗନ୍ନାଥଙ୍କ ପ୍ରସାଦ ଟିକେ ଦିଆହଉଛି, ଏବଂ ତା ସାଙ୍ଗେ ସାଙ୍ଗେ ଭାଗବତ ଦିଧାଡ଼ି ପଢା ହଉଛି ତା ନିକଟରେ। କାରଣ ଯେ ଜୀବର ଭଲ ମନ୍ଦ ବାଣୀ ଯେତେବେଳେ ମରଣ କାଳେ ତାହା ଜାଣି ମରଣ ପୂର୍ବରୁ ଭାଗବତର ଗୋଟାଏ ପଦ ଯଦି ତା ନିକଟରେ ପଡ଼ିଗଲା, ତା କାନରେ ପଡ଼ିଗଲା, ଜୀବନ କୃଷ୍ଣ ନାମ ଚରଣେ ପୁଣ୍ୟ ଯେତେ ପାପି କରି ନପାରେ ପାପ ସତେ। ବୈଷ୍ଣବ ଚିନ୍ତନ ଯୋଉ କଥା କୁହାଯାଇଛି, ଜୀବନରେ ଥରେ ଯିଏ କୃଷ୍ଣ ନାମ ଉଚ୍ଚାରଣ କରିଦେଇଛି, କୃଷ୍ଣ ନାମ ଉଚ୍ଚାରଣରେ ଯେତିକି ପୁଣ୍ୟ ଅଛି, ଜୀବନ ସାରା ପାପ କଲେ ମଧ୍ୟ ପାପୀଟିଏ ସେତିକି ପାପ କରିପାରିବ ନାହିଁ। ତେଣୁ ଗୋଟିଏ ତଉଲ ଯଦି ଆମେ କରିଦବା, ଗୋଟିଏ ପଟରେ କୃଷ୍ଣ ନାମ ଗୋଟିଏ କେବଳ ରହିବ, ଆର ପଟରେ ପର୍ଯ୍ୟାପ୍ତ ପରିମାଣର ପାପ ଯଦି ରଖାଯିବ, ତାହେଲେ କୃଷ୍ଣ ନାମ ଭାରି ହେଇଯିବ, ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯାହା ରହିତ। ଏ କଥା ଏଠି ସୋଚିବାର କାରଣ ହଉଛି, ଆମର ହରିବଂଶ ପୁରାଣରେ, ସାତଖଣ୍ଡିଆ ହରିବଂଶରେ ଅଚ୍ୟୁତାନନ୍ଦ ଦାସ ବହୁ କଥା କହିଛନ୍ତି, ଏବଂ ମାଳିକା ରଚନା କରିଛନ୍ତି, ଉଗାଳ ରଚନା କରିଛନ୍ତି, ଯେମିତି ବଳରାମ ଦାସ ତାଙ୍କ ଜଗମନ ରାମାୟଣ, ରାମ ବିବାହ, କମଳ ଲୋଚନ ଚଉତିଶା। ଏଠି ସୂଚି ଦେବାକୁ ଚାହୁଁଛି, ଚଉତିଶାଟି କ'ଣ, କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବର୍ଣ୍ଣକୁ ଆଦ୍ୟ ଅକ୍ଷର ରଖି ଯୋଉ ରଚନା କରାଯାଏ ତାହାକୁ ଚଉତିଶା କୁହାଯାଏ। କମଳ ଲୋଚନ ଯେମିତି ଆମର କେଶବ କୋଇଲିରେ ମଧ୍ୟ ଚଉତିଶା ରୀତି ଅନୁକରଣ ହେଇପାରେ, ଏବଂ ଅଧିକାଂଶ କ୍ଷେତ୍ରରେ ମଧ୍ୟ ଚଉତିଶାକୁ ସୁନ୍ଦର ଭାବରେ ଅନୁକରଣ କରାଯାଏ। ତା ଦେହରେ ଅମରକୋଷ ଗୀତା, ଗୁପ୍ତ ଗୀତା, 36 ଗୁପ୍ତ ଗୀତା, ଗରୁଡ଼ ଭୂତ କେଳି, ଚଣ୍ଡୀପୁରାଣ ରସ କେଳି, ଏମିତି ସବୁ ବିଭିନ୍ନ ରଚନା ମାଧ୍ୟମରେ ବଳରାମ ଦାସ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ରଖିଛନ୍ତି ଜନତାଙ୍କ ନିକଟରେ। ତେବେ ଏଠି ଆଉ ଟିକେ ସୂଚାଇ ଦେବାର ଅଛି, ଆମର ଅତ୍ୟନ୍ତ ଲୋକପ୍ରିୟ କବି ଭାବରେ ଜଗନ୍ନାଥ ଦାସଙ୍କୁ ଲୋକେ ଗ୍ରହଣ କରି ଆସିଛନ୍ତି। ଜଗନ୍ନାଥ ଦାସ ତାଙ୍କ ରଚନା ସମ୍ଭାର ଭିତରେ ସୁନ୍ଦର ଭାବରେ ସେ କ'ଣ କରିଛନ୍ତି ନା, ଭାଗବତ ମାଧ୍ୟମରେ ସେ ବେଶୀ ଲୋକଙ୍କ ନିକଟରେ ପହଞ୍ଚନ୍ତି, ଏବଂ ଏବେ ବି ଭାଗବତ ଟୁଙ୍ଗି ଗାଁରେ ଗାଁରେ ଅଛି, ଚଳନ୍ତି ସମୟର ଆଉ ପ୍ରଶାସନ ଭାଗବତ ଟୁଙ୍ଗିକୁ ପ୍ରୋତ୍ସାହନ ଦେବାକୁ ଚାହିଁଛି। କାରଣ ଭାଗବତ ଟୁଙ୍ଗି ଏକାଧାରରେ ଧର୍ମାଚାରର କୋଠଘର ନୁହଁ, ସେ ସମୟରେ ନ୍ୟାୟ ଅନ୍ୟାୟ ନିଶାପ ଯେଉଁ ପଞ୍ଚାୟତ ବ୍ୟବସ୍ଥା ଯାହା ଥିଲା ସେଇଠି ଭାଗବତ ଟୁଙ୍ଗିରେ ସବୁ ସମାଧାନ ହଉଥିଲା, ସେଠି ହରିହାଟ ହଉଥିଲା, ଭାଗବତ ପାଠ ହଉଥିଲା। ଭାଗବତ ପାଠ ଆଗରୁ ସବୁ ଯାହା ଆମେ ଶୁଣିଛୁ, ଜ୍ୱଇଁ ଯେତେବେଳେ ଶ୍ୱଶୁର ଘରକୁ ଯିବେ ତାହେଲେ ମୂଳରୁ କିଛି ଭାଗବତ ଅଭ୍ୟାସ କରି ଯିବେ, କାରଣ ବ୍ୟାସ ପୂର୍ଣ୍ଣିମା ଇନ୍ଦ୍ର ପୂର୍ଣ୍ଣିମା ବେଳକୁ ଇନ୍ଦ୍ର ବ୍ୟାସ ପୂର୍ଣ୍ଣିମା ହଉଛି ବ୍ୟାସଙ୍କର ଜନ୍ମୋତ୍ସବ, ସେଇଠୁ ଆମର ଓଡ଼ିଶାରେ ଭାଗବତ ଆରମ୍ଭ ହୁଏ। ଏଇ ଯେଉଁ ସଂସ୍କାରଟି ଓଡ଼ିଶାରେ ଅଛି, ଯେତେବେଳେ ଜ୍ୱଇଁ ପୁନେଇ ଖାଇ ଯାଆନ୍ତି, ଯେତେବେଳେ ଭାଗବତ ଦିଧାଡ଼ି ଯଦି ନ ପଢ଼ି ପାରିବେ ତାହେଲେ ତାଙ୍କ ମୂର୍ଖ ତଳେ ଗଣାଯିବ। ଏବଂ ବେଳେବେଳେ ଏମିତି ହେଇଛି, ଟିପବାଲା ଜ୍ୱଇଁ ଟିପବାଲା ବୋଲେ ଅନ୍ୟଙ୍କର ଟିପ ନାହିଁ, ଯିଏ ନିରକ୍ଷର ଅକ୍ଷର ନ ଦେଇକି କେବଳ ଟିପ ଦେଇ ଜାଣିଛନ୍ତି ସେମାନେ କ'ଣ କରନ୍ତି, ଭାଗବତ ପଢ଼ିପାରନ୍ତିନି, ତାଙ୍କ ସାଙ୍ଗରେ ତାଙ୍କ ଭଣ୍ଡାରୀଟି ଯାଇଛି, ଜ୍ୱଇଁ ଭାଗବତ ପଢ଼ିପାରୁନାହାନ୍ତି। ସେ ସମୟରେ ଭଣ୍ଡାରୀ ଯେତେବେଳେ ଅନ୍ୟମାନେ କହୁଛନ୍ତି ଜ୍ୱଇଁ କାହିଁ କାନ୍ଦୁଛନ୍ତି, ଜ୍ୱଇଁ ଭୟରେ କାନ୍ଦୁଛନ୍ତି, ଅକ୍ଷର ପଢ଼ିପାରୁନାହାନ୍ତି, ତେଣୁ ଭଣ୍ଡାରୀ ତାଙ୍କୁ ବୁଝେଇଦେଲେ ଯେ ତମ ଜ୍ୱଇଁ ଭାଗବତର ଭାବରେ ଏତେ ଗଦଗଦ ହେଇଯାଇଛନ୍ତି, କୃଷ୍ଣ ଚରିତ୍ର ଭାବରସରେ ଆପ୍ଲୁତ ହେଇ ତାଙ୍କ ଚକ୍ଷୁରୁ ଲୋକ ପ୍ରଭୁଛି। ତେଣୁ ଉପସ୍ଥିତ ଲୋକେ କଥାଟାକୁ ଭିନ୍ନ ଭିନ୍ନ ଭାବରେ କ'ଣ କ'ଣ ଭାବରେ ଗ୍ରହଣ କରିଛନ୍ତି, ଅଗ୍ରହଣ କରିଛନ୍ତି, ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସାମାଜିକ ଆଚାର ଆଚରଣ ସହିତ ଆଚାର ସଂହିତାର ଶୁଦ୍ଧତା ଜଗନ୍ନାଥ ଦାସଙ୍କ ଭାଗବତରେ ଅଛି। ଭାଗବତ ଅର୍ଥ କହିଲି, ତୁଳା ଭିଡ଼ା ଆଉ ଶୈବାଗମ ଭାଗବତ, ଷୋଳ ଚୌପଦୀ, ଗୁପ୍ତ ଭାଗବତ, ଦାରୁବ୍ରହ୍ମ ଗୀତା, ଗଜସ୍ତୁତି ଆଉ ଉଦ୍ଧବ ଜଣାଣ, ଅକ୍ରୁର ବୋଲି, ବ୍ରହ୍ମ ଗୀତା, ଗୁଣ୍ଡିଚା ବିଜେ, ପଦ୍ମପାଦ ସୁଧାନିଧି, ଏମିତି ଅନେକ ରଚନାର ଅଧିକାରୀ ହେଉଛନ୍ତି ଜଗନ୍ନାଥ ଦାସ। କିନ୍ତୁ ତାଙ୍କର ସର୍ବଶ୍ରେଷ୍ଠ କୃତିତ୍ୱ ହେଉଛି ଭାଗବତ। ଭାଗବତର ଅନେକ ପଦ ମଧ୍ୟ, ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚର୍ଚ୍ଚାକୁ ଯିବା, ଯେମିତି ଅବନା ଅକ୍ଷରକୁ ନେଇକିରି ଅବନା ରସତରଙ୍ଗ ରଚନା କରିଛନ୍ତି, ଭାଗବତର ଏତେ ସହଜ ସରଳ ପଦ ରଚନା କରିଛନ୍ତି ଜଗନ୍ନାଥ ଦାସ ଅବନା ଅକ୍ଷରେ, ଆଉ ଯେ ଅମଳ କମଳ ନୟନ, ଅମଳ କମଳ ନୟନ, ଆଦରେ ବନାନ କେଉଁଠି ଅଛି, ଏଇ ଧରଣର ଅନେକ ପଦ ତା ଭିତରେ ଦେଇଛନ୍ତି। ତୁଳା ଭିଣା ଭିତରେ ସେ ସୁନ୍ଦର ଭାବରେ କ'ଣ କରିଛନ୍ତି, ତୁଳା ଭିଣା ଅର୍ଥ କହିଲି, ଏଇସବୁ କଥା ଭିତରେ ସେ କ'ଣ କରିଛନ୍ତି ନା ଜୀବନର ତତ୍ଵ କଥା କହିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡର କଥା କହିଛନ୍ତି, ଯେ ବ୍ରହ୍ମାଣ୍ଡରେ ଯାହା ଯାହା ଅଛି, ଯାହା ଯାହା ଦେଖୁଛ ବ୍ରହ୍ମାଣ୍ଡରେ ସକଳ ଅଛି ଏହି ପିଣ୍ଡେ, ଏଇ କଥାଟା ପଞ୍ଚସଖା ମାନେ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି, ପରିପ୍ରକାଶ କରିଛନ୍ତି, ଏବଂ ସେ
जे प्रश्न उत्तर छल केत गुड़े गीतार प्रश्न उत्तर अच्छी जेमती बात्सल्य ममता मार्कण दास केशव कोईली आम चर्चार भर नहीं सेमती कोईली अर्थरे जे केशव आ अर्जुन परस्पर कृष्ण अर्जुन परस्पर को केशव कोईली नाथ क्या जे कही मत श्री प्रसन्न देवा कही जे क्या अर्जुन पचार कृष्ण उत्तर कहते केशव कोईली केशव वलीन पार्थ जीव टू कही से ही जीव मुही जन सर्वत्र छई आपे रसी थिला जीव आपे चली गला से ही पुत्र गोटी आहुड़ी गला केशव केशव जे कोईली जे मथुरा को गला कहा बोले गला पुत्र बाहुड़ी नईला इटि मथुरा हूँ प्रवास सुभाष हूँ गोप आमर चिंताधार मान पौराणिक आधार अच्छी कृष्ण थे गोपुर पाद काढ़ी मथुरा जा मैंने मथुरा को चलता रास्ता अच्छी फेरता रास्ता गोप को ना तेणु सामाजिक जीवन व्यवस्था जी थे गाँ मुहर पाद काढ़ी आसिक मथुरा बसवास कर सारी से गाँ को का भाषा जाऊँगी कितु आउ से गाँ को आपणार कर सत्यपति से का प्रचलित अच्छे से कहते आपे रसी थिला जीव आपे आसला से छा को आसला से ही पुत्र गोटी आहुरी पुत्र आहुरी आसुना ये भाई घटना सुंदर भाव प्रकाश कर कोईली गीत मध्यम कवि जगन्नाथ जशोवंत दास प्रेम भक्ति ब्रह्म गीता टीका गोविंद चंद्र शिव स्वरद्वय आउ इत्यादि रचना कर से सब पिंड ब्रह्मांड तत्व ठार आरंभ कर गोविंद चंद्र प्रसंग क्षेत्र आसू शिव स्वरद्वय भितर से कहते कौन जो साधना संपर्क यह हूँ एक तत्व ग्रंथ जीव साधना कले केमती तार मुक्ति घटव जीवन मुक्त हम नाड़ी ज्ञान अच्छी प्राणादि श्वास वायु जम नियम प्राणायाम ईड़ा पिंगला सुना जे आमर गंगा जमुना सरस्वती यू प्रसंग से कहते बाहर गंगा जमुना सरस्वती भितर अच्छे ईडा पिंगला सुना पुणी अच्छी कौन बाहर जहा जा वायु ये अच्छे पूरक कुंभक रोचक ये सब कथा कहते अच्युतानंद दास महान सन्थ सब आनंद कथा आगामी स्नान पूर्णिमा तिथि प्रभु महाप्रयाण दिवस से रचना कर हरिवंश दीर्घ ग्रंथ सात खंडिया हरिवंश से रचना कर शून्य संहिता रचना कर गोपाल ओगाल रचना कर गोपाल ओगाल गीत अधिकांश क्षेत्र में आमर ओडार जो घोड़ा नाच हूँ घोड़ा नाच चढ़ा उतरा गीत सुंदर भाव रचना कर अच्युतानंद दास गोपाल ओगाल भितर विभिन्न कथा कहुची राधाकृष्ण तत्व कथा कहुची वंशी केमती हूँ जीवन बांश से तपस्या करजे पोड़ा हूँ सतटा छिद्र होती तपस्या न कले सप्त छिद्र वंशी हाँ ना गायत्री तत्व कथा कहुची वृंदावन कथा कहुची राधाकृष्ण कथा कहुची ये सब सूची के गोपाल ओगाल अच्युतानंद दास मालिका आगत भविष्य प्रसंग सूची अनंत दास यही समय अन्यतम सखा से रचना करेतुदय भागवत आउे ब्रह्मज्ञान कथा कहुची वैष्णव मैंने कौन कहते ना ज्ञान मिश्रा भक्तिर आराधना उपासना करुले उपासना को सुंदर भाव पंचसखा मान परिवर्तित जो परिप्रेक्षी सूची जनता भितर बांटी निजर ज्ञान को निज भर न रखी कविता रूप से सरल तरल साबल्य पदावली मध्यम सुंदर सुंदर संगीत मध्यम कौटी कोईली कौटी बोली कौटी गीता कौटी कौटी बाणी कौटी भागवत पद कौटी संहिता ये क्रम रूप विभिन्न कवितार भिन्न भिन्न रूप सृष्टि कर पारंपरिक चिंतन को पारंपरिक दर्शन को धर्माचार को धार्मिक भावबोध को सुंदर भाव लोकलोचन को आनी जनता भितर गोटे जीवन न्यास एवं आमर जोटा कह मानक ओडिया भाषा यही को भाषा दृष्टि बहुत विकास साधन कर पंचसखा जो निष्ठापर उद्यम ये निष्ठापर उद्यम सकाशे ओडिया भाषा साहित्य ओडिया विशेषकर ओडिया काव्यधारा बहु भाव विकसित विस्तारित पल्लवित परिवर्तित परिप्रेक्ष्य को नूतन दिग्दर्शन देवाई नूतन धारणा देवाई गोटे दीर्घ काव्य जुग आने सुंदर पृष्ठभूमि सृष्टि करें आज चर्चा रे
ଦୁଇଟି ପ୍ରସଙ୍ଗ ଭିତରକୁ ଆମେ ଯାଇଛେ, ଯୋଡ଼ିଏ ୟୁନିଟ୍ ଆମେ ଯାଇଛେ। ପ୍ରଥମ ପ୍ରସଙ୍ଗ ହେଉଛି ଆମର ଯେଉଁ ପ୍ରାଚୀନ ପର୍ବର କଥା କୁହାହେଇଛି, ଯେ ଆମେ ଯେ ଲୋକଗୀତ ଠାରୁ ଆରମ୍ଭ କରିକିରି ଆସିଲେ ଶାରଳା ଦାସଙ୍କ ପର୍ଯ୍ୟନ୍ତ, ପଞ୍ଚସଖାଙ୍କ ପର୍ଯ୍ୟନ୍ତ ଆମେ ଆଜି ଚର୍ଚ୍ଚାର ଭିତରେ ରଖିଛେ। ଏବେ ଆମର ଆଜିର ବିଦ୍ୟାର୍ଥୀମାନଙ୍କୁ ମୋର ଅନୁରୋଧ ରଖିବି, ସେ ଆଜିର ଚର୍ଚ୍ଚା ପ୍ରସଙ୍ଗକୁ କେତେ ଦୂର ଗ୍ରହଣ କରିଛନ୍ତି, ଅଗ୍ରହଣ କରିଛନ୍ତି, ସେମାନେ ମନସ୍କ ହୋଇଛନ୍ତି ନା ଅତି ମନସ୍କ ହୋଇଛନ୍ତି ନା ଅନ୍ୟ ମନସ୍କ ହୋଇଛନ୍ତି ନା ଭିନ୍ନ ମନସ୍କ ହୋଇଛନ୍ତି, ସେ ବିଷୟରେ ତାଙ୍କର ତାଙ୍କ ଆଡୁ ଆସୁଥିବା ଯେଉଁ ପ୍ରଶ୍ନବାଚୀ ରହିବ, ସେ ପ୍ରଶ୍ନବାଚୀରୁ ଆମର ଆମେ ଅନୁଭବ କରିପାରିବା ତାଙ୍କର ଗ୍ରାହକତା, ଗ୍ରହଣଶୀଳତା ଆଉ ମନସ୍କତାକୁ। ସେଥିପାଇଁ ଆଜିର ଚର୍ଚ୍ଚାକ୍ରମରେ ବର୍ତ୍ତମାନ ସେମାନଙ୍କ ଆଡୁ କ'ଣ କ'ଣ ଯଦି କିଛି ଚିନ୍ତା ଥାଏ, କିଛି ଅନୁଭବ ଥାଏ, ସେମାନେ ପ୍ରକାଶ କରନ୍ତୁ। ହ୍ୟାଲୋ, ଧନ୍ୟବାଦ ସାର। ଧନ୍ୟବାଦ ସାର। ହଁ ଧନ୍ୟବାଦ। ହଁ ସାର, ଆପଣ ବହୁତ ସୁନ୍ଦର ଭାବେ ବିଷୟଟିକୁ ଉପସ୍ଥାପନ କଲେ ସାର। ବର୍ତ୍ତମାନ ମୁଁ ଛାତ୍ରଛାତ୍ରୀ ମାନଙ୍କୁ, ବିଦ୍ୟାର୍ଥୀ ମାନଙ୍କୁ କହିବାକୁ ଚାହୁଁଛି, ସେମାନେ ତାଙ୍କର ଯାହା ସଂଶୟ ଅଛି ଏ ମେସେଜ ବକ୍ସରେ ପ୍ରଶ୍ନ କରିପାରନ୍ତି। ହଉ, ଡାଇରେକ୍ଟ ବି ପ୍ରଶ୍ନ ପଚାରି ପାରନ୍ତି, କାରଣ ମୋବାଇଲରେ ମେସେଜ ବକ୍ସ ଇଟ୍ ମେ ନଟ୍ ବି ଭିଜିବଲ୍ ଟୁ ମି। ଆପଣ ତେଣୁ ଆଜ୍ଞା ସାର, ଆଜ୍ଞା ହଁ କୁହନ୍ତୁ। ଅନୁରୋଧ କରାଯାଉଛି ସେମାନେ ଦୟାକରି ନିଜର ମେସେଜ ବକ୍ସରେ ପ୍ରଶ୍ନ କୁହନ୍ତୁ, ଆମେ ଆଲୋଚକଙ୍କ ପାଖକୁ ଆପଣଙ୍କର ପ୍ରଶ୍ନକୁ ପହଞ୍ଚାଇବୁ। ବୋଧେ ପିଲାମାନେ ପ୍ରାୟ ବୁଝି ଯାଇଛନ୍ତି ସାର, କାହାର କିଛି ସଂଶୟ ନାହିଁ ବୋଧେ, ମାନେ କୌଣସି କିଛି ପ୍ରଶ୍ନ ବି ଦେଖାଯାଉନି। କିନ୍ତୁ ସାର ଆଜିର ବିଷୟଟା ବହୁତ ଅତି ଚମତ୍କାର ଥିଲା ସାର, ବହୁତ ବଢିଆ ଥିଲା। ସେ ମଝିରେ ଆମର ବାଧକ ସାଚୀ ଆମର ସଂଯୋଗ ଯୋଉ ପାରସ୍ପରିକ ସଂଯୋଜନାଟାକୁ, ଆଉ ସେ ବାଧକତା ଯଦି ନଥାନ୍ତା, ଇଣ୍ଟରପ୍ସନ ଯଦି ନଥାନ୍ତା, ତାହେଲେ ଆମେ ହାରାହାରି ଆଉ କିଛି ପଦ ଆଗେଇ ଯାଇଥାନ୍ତେ। ଆମେ ଆଗାମୀକାଲି ଯୋଉ ଚର୍ଚ୍ଚା ରଖିବା ପରିବର୍ତ୍ତିତ ଯୋଉ ଦୁଇଟା ୟୁନିଟ୍ ରଖାହଉଛି, ସେ ଦୁଇଟା ୟୁନିଟ୍ ଭିତରେ ଆମେ ନବଚେତନାର କଥା କହିବା, ମଧ୍ୟଯୁଗ କବିତା, ନବଚେତନା ଆଉ ଆଧୁନିକ କବିତା ପ୍ରସଙ୍ଗ ଆଗାମୀକାଲି କି ହବା। ତେଣୁ ମୁଁ ଆଶା ରଖିଛି, ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି ପ୍ରଫେସର ବେହେରାଙ୍କୁ, ଆଉ ଆମର ପ୍ରଫେସର ଭିସିଙ୍କୁ, ଭିସି ମହାଶୟଙ୍କୁ, ଆଉ ଆମର ରେଜିଷ୍ଟ୍ରର ମହାଶୟଙ୍କୁ, ଆଉ ଆପଣଙ୍କର ଯେଉଁ ଏ କାର୍ଯ୍ୟକ୍ରମ ଯେଉଁ ସଂଯୋଜନା କରିଛନ୍ତି ଆମର ଯେଉଁ ମ୍ୟାଡ଼ାମ୍ଙ୍କୁ, ଆଉ ଆପଣଙ୍କୁ, ଆଉ ବିଶେଷ କରି ରୁଦ୍ର ପ୍ରତାପ ବାବୁ ଆଉ କାର୍ତ୍ତିକ ବାବୁ, ଯେଉଁମାନେ ଆମ ସହିତ ପାରସ୍ପରିକ ସମ୍ପର୍କ ଯୋଡ଼ିବା ପାଇଁ ସହାୟକ ହେଇଛନ୍ତି, କାରଣ ଆମ ବଲ୍ରେ ସେଠି ବଲ୍ବ ଲାଗିଛି ଆଉ ଏଠି ପାୱାର ଅଛି, ଜଣେ ସୁଇଚ୍ ମାରିଲାବାଲା ଦରକାର, ଯେ ସୁଇଚ୍ ଯିଏ ମାରିଛନ୍ତି, ଏ ଉଭୟଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଏଇ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରିଥିବାରୁ ଆପଣମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦଉଛି। ହଁ ହଁ କୁହନ୍ତୁ ସାର, ଗୋଟେ ପ୍ରଶ୍ନ ଆସିଯାଇଛି ସାର। ହଁ କୁହନ୍ତୁ। ବିଦ୍ୟାର୍ଥୀ ପଚାରୁଛନ୍ତି ସାର, ଯେ ଜଣେ ବିଦ୍ୟାର୍ଥୀ ପଚାରୁଛନ୍ତି ଯେ ପଞ୍ଚସଖା ଯୁଗର କବିମାନେ ଦାସସଂଜ୍ଞା କାହିଁକି ବହନ କରିଥିଲେ? ଆଚ୍ଛା, କିଏ ପଚାରିଛନ୍ତି? ଆଜ୍ଞା, ଲିସା ପଟ୍ଟନାୟକ ଆମର ଯୋଉ ବିଦ୍ୟାର୍ଥୀ ଜଣକ ପଚାରିଛନ୍ତି। ଆଚ୍ଛା ହଉ, ଯେ ଦାସସଂଜ୍ଞା କାହିଁ ଗ୍ରହଣ କରାଯାଏ, ଆମର ଗୋଟିଏ ଧାଡ଼ିରେ ମୁଁ ସୂଚାଇ ଦେବାକୁ ଚାହୁଁଛି ସମୟର ସ୍ୱଳ୍ପତା ଦୃଷ୍ଟିରୁ। ସେ ସମୟର ରାଜା କପିଳେନ୍ଦ୍ର ଦେବଙ୍କ କଥା କହୁଛି, ପଞ୍ଚସଖା ଯୁଗ ପୂର୍ବବର୍ତ୍ତୀ ଅବସ୍ଥାରେ ରାଜା କପିଳେନ୍ଦ୍ର ଦେବ ଯୋଉଭଳି ଭାବରେ ବିରାଟ ଶାସକ ଥିଲେ ଏବଂ ଦିଗ୍ବିଜୟୀ ଥିଲେ ସେ ସମୟରେ, ସିଏ ଗୋଟେ ସୁନ୍ଦର କଥା ସେ ସମୟରେ କହିଥିଲେ, ଆମର ସମଗ୍ର ରାଜ୍ୟରେ ହଉଛନ୍ତି ଏକମାତ୍ର ରାଜା ହଉଛନ୍ତି ନିଜେ ସ୍ୱୟଂ ଜଗନ୍ନାଥ, ଆଉ ସମସ୍ତେ ପ୍ରଜା, ପ୍ରଜାଙ୍କର ସଂଜ୍ଞା ହଉଛି ଦାସ। ସର୍ବେଷାଂ ଚାପି କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚାପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ଯେ ସମସ୍ତେ ପୁରୁଷୋତ୍ତମ, ସ୍ୱୟଂ ଜଗନ୍ନାଥ କ୍ଷେତ୍ର ପୁରୁଷୋତ୍ତମ, ଜଗନ୍ନାଥଙ୍କୁ ଏମାନେ ଆଶ୍ରା କରିକି ଥିଲେ ପଞ୍ଚସଖାଏ। ସେଥିପାଇଁ କୁହାଯାଇଛି ପଞ୍ଚସଖାଏ ଓଡ଼ିଶା ମହନ୍ତ, ବୈଷ୍ଣବ ମାନେ
ଯେ ଜଗନ୍ନାଥଙ୍କର କୃଷ୍ଣଙ୍କର ସେବାଦାସ ବା ବିଷ୍ଣୁଙ୍କର ସେବାଦାସ ଭାବରେ ନିଜକୁ ଗ୍ରହଣ କରୁଥିବାରୁ ସେମାନଙ୍କ ପ୍ରତ୍ୟେକ ବୈଷ୍ଣବଙ୍କର ସଂଜ୍ଞା ହେଉଛି ଦାସ। ସେ ପଟ୍ଟନାୟକ ଥିଲେ ବି ସେ ଦାସ, ସେ ମିଶ୍ର ଥିଲେ ବି ଦାସ, ଆଚାର୍ଯ୍ୟ ଥିଲେ ବି ଦାସ, ଜଗନ୍ନାଥ ଦାସ କାଲବ୍ୟସ ଥିଲେ ବି ପରବର୍ତ୍ତୀ ସମୟରେ ସେ ହେଇଛନ୍ତି ଦାସ। ତେଣୁ ବୈଷ୍ଣବ ମାନଙ୍କର ଦନ୍ତ୍ୟସ ଆକାର, ଦନ୍ତ୍ୟସ ଦ ଆକାର, ଦନ୍ତ୍ୟସ ଏଇଟା ହେଉଛି ତାଙ୍କର ଦାସ ସଂଜ୍ଞା। ଏଇଟା ସେମାନେ କ'ଣ କରିଛନ୍ତି, ତାଙ୍କର ପ୍ରଭୁ ଏକମାତ୍ର ପ୍ରଭୁ କୃଷ୍ଣଙ୍କୁ ଏତେ ଚାଞ୍ଚ ଲୀଳାପୁଞ୍ଜ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଏଇ କଥାଟା ଯେଉଁ ବୈଷ୍ଣବ ଆଚାର୍ଯ୍ୟ ମାନେ କହିଛନ୍ତି, ସେ ଲୀଳା ପୁରୁଷଙ୍କର ଇଏ ହେଉଛନ୍ତି ଦାସାନୁଦାସ, ତେଣୁ ଦାସ ସଂଜ୍ଞା ଲାଗିଛି। ଧନ୍ୟବାଦ ପ୍ରଶ୍ନ ପଚାରିଥିବାରୁ। ଆଉ ମୁଁ ଭାବିଲି କେହି ବୋଧେ ଶୁଣିନାହାନ୍ତି, ଯାହା ହଉ ଏକ ଚନ୍ଦ୍ର ତମହନ୍ତି, ଗୋଟିଏ ଚନ୍ଦ୍ର ରହିଲେ ସିଏ ମଧ୍ୟ ତମସା ହତ୍ୟା କରିଦଉଛି, ନିହତ କରିଦଉଛି। ବହୁତ ଧନ୍ୟବାଦ। ଧନ୍ୟବାଦ ସାର୍, ଆପଣ ଅତି ଚମତ୍କାର ଭାବରେ ଆଜିର ବିଷୟଟା ଉପସ୍ଥାପନ କଲେ। ଆମର ବିଦ୍ୟାର୍ଥୀମାନେ ମଧ୍ୟ ସେମାନେ ଆପଣଙ୍କୁ ଶୁଣିବାକୁ ଚାହୁଁଥିଲେ ଆଗରୁ ସାର୍। ଆଉ ମୁଁ ବିଦ୍ୟାର୍ଥୀମାନଙ୍କୁ କହିବାକୁ ଚାହୁଁଛି ଯେ କାଲି ଏଇ ସମୟରେ 11ରୁ 12:30 ମଧ୍ୟରେ ଆମେ ପୁଣି ପ୍ରଫେସର ମିଶ୍ର ସାର୍ଙ୍କୁ ଆମେ ଶୁଣିବାକୁ ପାଇବା। ଦୟାକରି ଆପଣ ପୁଣି ସେ ଲିଙ୍କକୁ ଯିବେ ଏବଂ ଆମର ସାଇଟରେ ଲିଙ୍କଟା ଦିଆଯାଇଛି, ସେମାନେ କାଲି ବି ଆସିପାରିବେ, ଆସନ୍ତୁ। ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜିର ଯୋଉ ବିଷୟ ଥିଲା ସାର୍, ପ୍ରାକ୍ ସାରଳା ଯୁଗ ଯୋଉ ଚର୍ଯ୍ୟା ଗୀତିକାରୁ ଆସିଲେ ଆମର ସାରଳା ଯୁଗ, ପୁଣି ପଞ୍ଚସଖା ଯୁଗ ପର୍ଯ୍ୟନ୍ତ ଯୋଉଭଳି ଭାବରେ ଆମର ଯୋଉ କବିତା ଗୁଡାକ, ଗାଥା କବିତା ଗୁଡାକ ଯୋଉ ପ୍ରକାର ତାଙ୍କ ରଚନାଶୈଳୀ ଗୁଡାକ ଥିଲା, ଅତି ଚମତ୍କାର ଭାବରେ ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କଲେ। ମୁଁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ସାର୍, ଆପଣ କାଲି ମଧ୍ୟ ଆପଣ ଆମକୁ କୃତାର୍ଥ କରିବେ ଆପଣଙ୍କର ଯୋଉ ଶୈଳୀ ଯୋଉ ଅଛି। ବିଶେଷତଃ ଛାତ୍ରଛାତ୍ରୀ ମାନଙ୍କ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ସାର୍, ଏବଂ ଓଏସ୍ଓରୁ ସମସ୍ତ କର୍ମକର୍ତ୍ତା ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମର ବରିଷ୍ଠ ପରାମର୍ଶଦାତା ପ୍ରଫେସର ବେହେରା ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି ସାର୍। ଆମର ଯୋଉ ବୈଷୟିକ ପରାମର୍ଶଦାତା ଯୋଉ ଅଛନ୍ତି, ଟେକ୍ନିକାଲ ସପୋର୍ଟ କରୁଛନ୍ତି ରୁଦ୍ର ବାବୁଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି ସାର୍। ଏବଂ ଆଜିର ପାଠ୍ୟକ୍ରମକୁ ଆମେ ଏଠି ଆମେ ରଖୁଛୁ ସାର୍, ପୁଣି କାଲି ଆମେ ଏଇଟା କରିବୁ। ଧନ୍ୟବାଦ।